ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय श्रीमद् भागवतम प्रथम स्कंद सप्तदश अध्याय पंचविंश श्लोक इदानीं धर्मपदस्ते सत्यं निवर्तयेद्यतः तं जिघृक्षति अधर्मयम् अनृते नैधितः कलिः Idanim, at the present moment, Bhartaman, Dharma, O Personality of Religion, He Dharma Devata, Padaha, Leg, Pada, Te, of you, Apanankara, Satyam, Truthfulness, Satya, Nirbarayet, hobbling along somehow or rather, Konsi prakare chutai chutai chaluchi, Jataha, whereby, Jahadvara, Tam, Dad, Tahaku, Jidhrukhyati, trying to destroy, Nashta Karyaku Jeshta Karuchi, Adhar Maha, the personality of irreligion, Murtimanta Adharma, Ayam, this, Yaha, Anrutena, by deceit, Asatya Dwara, Edhita, flourishing, Purnati Karuchi, Kalihi, quarrel personified, Murtimanta Kalihi. Pachi, Krishna the first mantra. Hello, dear Gagana. Srila Prabhupada Puta, Slokara, Ingraji Anubhadra, Srila Gurudeva Puta, Oriya Anubhadra. Bartaman, ଆପଣ ସତ୍ୟନିଷ୍ଠ ନାମକ ଏକ ପାଦରେ ଠିଆ ହୋଇଛନ୍ତି ଏବଂ କୌଣସି ପ୍ରକାରେ ଆପଣ ଛୋଟେଇ ଛୋଟେଇ ଚାଲୁଛନ୍ତି କିନ୍ତୁ ମୂର୍ତ୍ତିମନ୍ତ କଳି ଅସତ୍ୟ ଦ୍ୱାରା ଉନ୍ନତି କରି ଚାଲିଛି ଏବଂ ସେ ଆପଣଙ୍କର ସେ ପାଦଟିକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛି ଭାବାର୍ଥ ଧର୍ମନୀତି ବା ସିଦ୍ଧାନ୍ତ କୌଣସି ପ୍ରକାର ମତବାଦ ବା ମାନବକୃତ ବିଧାନ ଉପରେ ଆଧାରିତ ହୁଏ ନାହିଁ ବରଂ ଏହା ଚାରୋଟି ମୌଳିକ ଅନୁଶାସନ ଉପରେ ଆଧାରିତ ସେଗୁଡ଼ିକ ହେଲା ତପସ୍ୟା ପବିତ୍ରତା ଦୟା ଏବଂ ସତ୍ୟନିଷ୍ଠା ତେଣୁ ଜନସାଧାରଣ ବାଲ୍ୟକାଳରୁ ଧର୍ମର ଏ ମୌଳିକ ଆଧାରମାନଙ୍କ ସମ୍ବନ୍ଧରେ ଶିକ୍ଷା ଲାଭ କରିବା ଉଚିତ ତପସ୍ୟାର ଅର୍ଥ ହେଉଛି ସ୍ୱେଚ୍ଛାକ୍ରମେ ତାହା ଗ୍ରହଣ କରିବା ଯାହା ଦେହର ଆରାମ ବା ସୁଖ ସ୍ୱାଚ୍ଛନ୍ଦ ନିମିତ୍ତ ଅନୁକୂଳ ନୁହେଁ ବରଂ ଆଧ୍ୟାତ୍ମିକ ଉପଲବ୍ଧି ନିମିତ୍ତ ସହାୟକ ଅଟେ ଉଦାହରଣ ସ୍ୱରୂପ
ଉପବାସ କରିବା ମାସରେ ଦୁଇ ବା ଚାରିଥର ଉପବାସ କରିବା ଏକ ପ୍ରକାର ତପସ୍ୟା ଅଟେ। ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ସ୍ୱେଚ୍ଛାକ୍ରମେ ଏହା ପାଳନ କରିବା ଉଚିତ। ଅନ୍ୟ କୌଣସି ଉଦ୍ଦେଶ୍ୟରେ ଏହା କରାଯିବା ଉଚିତ ନୁହେଁ। ରାଜନୈତିକ କାରଣରୁ ମଧ୍ୟ ଏହା କରାଯିବା ଉଚିତ ନୁହେଁ। ଆଧ୍ୟାତ୍ମିକ ଉନ୍ନତି ବ୍ୟତିରେକେ ଅନ୍ୟ ଉଦ୍ଦେଶ୍ୟରେ କରାଯାଉଥିବା ଉପବାସକୁ ଭଗବତ ଗୀତାରେ ନିନ୍ଦା କରାଯାଇଅଛି। ଠିକ୍ ସେହିପରି ଉଭୟ ମନ ଓ ଶରୀର ନିମିତ୍ତ ପବିତ୍ରତା ଆବଶ୍ୟକ। କେବଳ ଶାରୀରିକ ସ୍ୱଚ୍ଛତା ବା ଶୌଚଭାବ କେତେକ ପରିମାଣରେ ଉପଯୋଗୀ ଅଟେ, କିନ୍ତୁ ମାନସିକ ସ୍ୱଚ୍ଛତା ବା ପବିତ୍ରତା ଅଧିକ ଆବଶ୍ୟକ। ଏହା ଭଗବତ ତତ୍ତ୍ୱ ହୃଦୟଙ୍ଗମ କରିବା ଦିଗରେ ସହାୟକ ହୁଏ। ଭଗବାନଙ୍କ ମହିମା ଗାନ ଦ୍ୱାରା ଅନ୍ତଃକରଣର ସ୍ୱଚ୍ଛତା ଉପଲବ୍ଧି ହୁଏ। ଭଗବାନଙ୍କର ମହିମା ଗାନ ନ କରି କେହି ମନର ମଇଳାକୁ ସଫା କରିପାରିବ ନାହିଁ। ନିରୀଶ୍ୱରବାଦୀ ସଭ୍ୟତା ମନର ମଇଳା ସଫା କରିପାରିବ ନାହିଁ, କାରଣ ଏହାର ଭଗବାନଙ୍କ ସମ୍ବନ୍ଧରେ କୌଣସି ଧାରଣା ନାହିଁ। ଏବଂ କେବଳ ଏହି କାରଣ ଯୋଗୁଁ ଏତାଦୃଶ ସଭ୍ୟତା ଦ୍ୱାରା ଅନୁପ୍ରାଣିତ ମାନବ କୌଣସି ମହାନ ଗୁଣକୁ ଧାରଣ କରିବାରେ ଅସମର୍ଥ ଅଟେ। ସେମାନେ ଭୌତିକ ଦୃଷ୍ଟିରୁ ଯେତେ ଉନ୍ନତି କରନ୍ତୁ ନା କାହିଁକି ସେମାନଙ୍କର କୌଣସି ମହତ୍ ଗୁଣ ନଥାଏ। ଆମ୍ଭମାନଙ୍କୁ କେବଳ ସଭ୍ୟତାର ଗତିକୁ ନୁହେଁ, ତାର ପରିତ୍ୟାଗକୁ ମଧ୍ୟ ଦେଖିବାକୁ ହେବ। ଏ କଳିଯୁଗରେ ଅତ୍ୟନ୍ତ ସଭ୍ୟ ଶିକ୍ଷିତ ବ୍ୟକ୍ତିର ଜୀବନର ଯେଉଁ ପରିଣାମ ଆମେ ଦେଖିବାକୁ ପାଉଛେ ତାହା ହେଉଛି ଅସନ୍ତୋଷ। ପ୍ରତ୍ୟେକ ମାନସିକ ଶାନ୍ତି ପାଇବାକୁ ବ୍ୟଗ୍ର। ସତ୍ୟ ଯୁଗରେ ମାନସିକ ଶାନ୍ତି ପରିପୂର୍ଣ୍ଣ ଥିଲା, କାରଣ ସେ କାଳରେ ମାନବୋଚିତ ଉପଯୁକ୍ତ ଗୁଣ ସମୂହ ଜନସାଧାରଣଙ୍କ ମଧ୍ୟରେ ବିଦ୍ୟମାନ ଥିଲା। କ୍ରମଶଃ ଏସବୁ ଗୁଣ କ୍ଷୀଣ ହେବାକୁ ଲାଗିଲା। ତ୍ରେତ୍ୟା ଯୁଗରେ ଚାରି ଭାଗରୁ ତିନି ଭାଗ ରହିଲା। ଦ୍ୱାପର ଯୁଗରେ ଚାରି ଭାଗରୁ ଦୁଇ ଭାଗ ରହିଲା ଏବଂ କଳି ଯୁଗରେ ଚାରି ଭାଗରୁ ଏକ ଭାଗ ହୋଇଗଲା, ଏକ ଚତୁର୍ଥାଂଶ। ପୁନଶ୍ଚ ଅସତ୍ୟ ଯୋଗୁଁ ଏହା ମଧ୍ୟ ଦିନକୁ ଦିନ ଅଧିକରୁ ଅଧିକ ହ୍ରାସ ପାଇବାକୁ ଲାଗୁଛି, ବାସ୍ତବିକ ହେଉ ବା କୃତ୍ରିମ ହେଉ। ଗର୍ବ ଦମ୍ଭ ଓ ଅହଙ୍କାର ଯୋଗୁଁ ତପସ୍ୟା ନଷ୍ଟ ହୋଇଯାଉଛି। ଅତ୍ୟନ୍ତ ସ୍ତ୍ରୀ ସଙ୍ଗ ଯୋଗୁଁ ପବିତ୍ରତା ନଷ୍ଟ ହୋଇଯାଉଛି। ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ ହେତୁ ଜୀବେଦୟ ଗୁଣଟି ନଷ୍ଟ ହୋଇଯାଉଛି ଏବଂ ଅତ୍ୟଧିକ ମିଥ୍ୟାର ବିଜ୍ଞାପନ ଯୋଗୁଁ ସତ୍ୟନିଷ୍ଠା ନଷ୍ଟ ହୋଇଯାଉଛି। ଅତେ ମାନବ ସଭ୍ୟତାକୁ ବଞ୍ଚାଇବା ନିମିତ୍ତ ଏ ବିପଦଗ୍ରସ୍ତ କାଳରେ ଏକମାତ୍ର ଉପାୟ ହେଉଛି ଭାଗବତ ଧର୍ମର ପୁନରୁଦ୍ଧ। ଶ୍ରୀମଦ୍ ଭାଗବତମ୍ ପ୍ରଥମ ସ୍କନ୍ଧ ସପ୍ତଦଶ ଅଧ୍ୟାୟର ଏଇ ଯେଉଁ ପଞ୍ଚବିଂଶ ଶ୍ଳୋକ ଆଜିଠାରେ ଆମେ ପାଠ କଲେ, ଏ ଶ୍ଳୋକରେ ମହାରାଜ ପରୀକ୍ଷିତ ବୃଷଭ ରୂପୀ ଧର୍ମଙ୍କୁ ଏ କଥା କହୁଛନ୍ତି। ସେ କ'ଣ କହୁଛନ୍ତି? ସେ ଦେଖୁଛନ୍ତି ବୃଷଭ ଯିଏ ଧର୍ମର ପ୍ରତୀକ, ସ୍ୱୟଂ ଧର୍ମ ବୃଷଭ ବା ଷଣ୍ଢର ରୂପ ଧାରଣ କରି ଏଠି ଉପସ୍ଥିତ ହୋଇଛନ୍ତି। ସେ ଦେଖୁଛନ୍ତି ଯେ ତାଙ୍କର ତିନୋଟି ପାଦ ନାହିଁ, ଗୋଟିଏ ପାଦରେ ସେ ବହୁତ କଷ୍ଟ ପାଇ ଛୋଟେ ଛୋଟେ ଚାଲିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଏ ନୃଶଂସ ରାକ୍ଷସ କଳିଯୁଗ ଯିଏକି ରାଜାର ବେଶ ଧାରଣ କରିଛି, ସିଏ ତାଙ୍କୁ ପ୍ରହାର ଉପରେ ପ୍ରହାର ମାନେ ବାଡ଼ି ବାଡ଼ି ଧରି ବାଡ଼େଇବାରେ ଲାଗିଛି। ଯେତେବେଳେ ସେ ଜାଣିପାରିଲେ ଯେ ଇଏ ସାକ୍ଷାତ ଧର୍ମ, କାରଣ ସିଏ ଏତାଦୃଶ ଦୃଶ୍ୟ ଦେଖି
ପରୀକ୍ଷିତ ମହାରାଜ ଉତ୍ତେଜିତ ହୋଇଗଲେ। ଏଇଟା ହେଉଛି ତାଙ୍କର କ୍ରୋଧର ସଦ୍ବିନିଯୋଗ। ଧର୍ମ ରକ୍ଷା କରିବା ପାଇଁ ସିଏ ରାଜଧର୍ମ ପାଳନ କରୁଛନ୍ତି, ଲୋକଧର୍ମ ପାଳନ ମାନେ ଲୋକପାଳ ସେ। ଫଳରେ ଏଭଳି ଯେଉଁମାନେ ହିଂସା ଆଚରଣ କରୁଛନ୍ତି ନିରୀହ ପଶୁ ପ୍ରତି, ତାକୁ କଠୋର ଦଣ୍ଡବିଧାନ ଆଡ଼େ ଛଦ୍ମବେଶ କ୍ଷତ୍ରିୟର ବେଶ ଧାରଣ କରୁଛନ୍ତି। ଫଳରେ ସେ ତାଙ୍କ ଚୁଟି ଗ୍ରସନ୍ତି, ହାତରେ ଚୁଟି ଧାରଣ, ଚୁଟି ଧରିକି ପଚାରୁଛନ୍ତି ଯେ ହେ ମହାତ୍ମା କାହାକୁ ନା, ସେ ଷଣ୍ଢକୁ ପଚାରୁଛନ୍ତି। ଷଣ୍ଢକୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଇଏ ତୁମ କିଏ କଷ୍ଟ ହେଉଛି ଆପଣଙ୍କୁ, ଯେତେବେଳେ ଷଣ୍ଢର ଅତି ସୁଗଭୀର ଦାର୍ଶନିକ ଉତ୍ତର ସବୁ ପାଇଛନ୍ତି, ସିଏ କହୁଛନ୍ତି ଜାଣିସାରିଲେନି, ଇଏ ସାଧାରଣ ଷଣ୍ଢ ନୁହେଁ, ହେଉଛନ୍ତି ସାକ୍ଷାତ ଧର୍ମ, ସାକ୍ଷାତ ଧର୍ମ। ଜାଣିଲା ପରେ ସିଏ ତାଙ୍କୁ ଏଇ କଥା କହୁଛନ୍ତି, କହୁଛନ୍ତି ବର୍ତ୍ତମାନ ଆପଣ ସତ୍ୟନିଷ୍ଠା ନାମକ ଏକ ପାଦରେ ଠିଆ ହେଉଛନ୍ତି ଏବଂ କୌଣସି ପ୍ରକାର ଆପଣ ଛୋଟେଇ ଛୋଟେଇ ଚାଲୁଛନ୍ତି, କିନ୍ତୁ ମୂର୍ତ୍ତିମନ୍ତ କଳି ଅସତ୍ୟ ଦ୍ୱାରା ଉନ୍ନତି କରି ଚାଲିଛି ଏବଂ ସେ ଆପଣଙ୍କର ସେ ପାଦଟିକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛି। ଧର୍ମ କହିଲେ ଆମେ କ'ଣ ବୁଝୁ, ଯାହା ସବୁ ଧାରଣ କରିଛି। ଧର୍ମ ହେଉଛି ଅଦ୍ୱୟ ସତ୍ୟଙ୍କୁ ମଧ୍ୟ ଧର୍ମ କୁହାଯାଏ, ବାସୁଦେବ ପରାସତ୍ୟ ବାସୁଦେବ ପରାଧର୍ମ, ସିଏ ହିଁ ସବୁକିଛି ଧାରଣ କରିଛନ୍ତି ନା କ'ଣ, କୃଷ୍ଣ ହିଁ ସବୁକିଛି ଧାରଣ କରିଛନ୍ତି। ଏ ଧର୍ମ ଯେତେବେଳେ ଆମର ମୁକ୍ତ ମହାଜନଙ୍କ ନିକଟରେ, ମାନେ ଯେଉଁମାନେ ଚିଦାନନ୍ଦମୟ ଧାମ ସଚ୍ଚିଦାନନ୍ଦମୟ ଧାମ ଅଛନ୍ତି, ସେଥିରେ ଧର୍ମଙ୍କର ସ୍ୱତନ୍ତ୍ର ପ୍ରକାଶର ଆବଶ୍ୟକତା ନାହିଁ, ସମେ ସମସ୍ତେ ହିଁ ଧର୍ମ। କିନ୍ତୁ ଆମ୍ଭମାନଙ୍କ ପରି ଯେଉଁ ଜୀବଗଣ ଭଗବାନଙ୍କର ଚରଣାରବିନ୍ଦରେ ଅପରାଧ ଘଟାଇ ତାଙ୍କର ବହିରଙ୍ଗା ଶକ୍ତି ସ୍ୱରୂପିଣୀ ଭୂତ ପ୍ରକୃତିକୁ ଉପଭୋଗ କରିବାର କୁଅଭିଳାଷ କରି ତାଙ୍କର ମହାମାୟାଙ୍କ ଦ୍ୱାରା ଜନ୍ତାରେ ପଡ଼ିଯାଇଛନ୍ତି, ଏ ଜନ୍ତାରୁ ଉଦ୍ଧାର କରିବା ପାଇଁ ପଡ଼ିଯାଇଥିବା ଜୀବମାନଙ୍କୁ ସ୍ୱୟଂ ଭଗବାନ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ତା ଭିତରେ ସିଏ ଧର୍ମ ରୂପରେ ନିଜକୁ ପ୍ରକାଶ କରୁଛି, ଓହୋ ଧର୍ମ ଜଣେ ଜୀବତତ୍ତ୍ୱ, କିନ୍ତୁ ଭଗବାନ ହିଁ ତାଙ୍କ ଭିତରେ ଆବେଶ କରି ତାଙ୍କୁ ଶକ୍ତିମନ୍ତ କରିଥାନ୍ତି। ବ୍ରହ୍ମା କ'ଣ ଜୀବତତ୍ତ୍ୱ ନୁହେଁ, କିନ୍ତୁ ଶାସ୍ତ୍ର କ'ଣ କହିଲେ, ବ୍ୟଷ୍ଟି ସୃଷ୍ଟି କରେ କୃଷ୍ଣ ବ୍ରହ୍ମା ରୂପ, ଯଦିଓ ସେ ଜୀବତତ୍ତ୍ୱ ଗୁଣାବତା ରଜଗୁଣ ସମ୍ବଳିତ କାହିଁ ନା ସୃଷ୍ଟି କାର୍ଯ୍ୟ, କିନ୍ତୁ ତାଙ୍କ ଭିତରେ ଶକ୍ତି ସଞ୍ଚାରୁଛନ୍ତି କିଏ ନା, ପୂର୍ଣ୍ଣ ପରମ ସର୍ବଶକ୍ତିମାନ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ, ତାଙ୍କୁ ସାମର୍ଥ୍ୟ ପ୍ରାପ୍ତ କରାଉଛନ୍ତି, ଯାହା ବ୍ରହ୍ମସଂହିତାରେ ଅଛି, ଧମ୍ମୋତ୍ଥ ପାପ ନିଚ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣ ଜଗନ୍ନାଥ ଯାହାଙ୍କୁ ଯେତିକି ପରିମାଣରେ ସାମର୍ଥ୍ୟ ପ୍ରାପ୍ତ କରାଉଛନ୍ତି, ବ୍ରହ୍ମାଙ୍କଠୁ ଆରମ୍ଭ କରି କ୍ଷୁଦ୍ର ପିମ୍ପୁଡ଼ି ପର୍ଯ୍ୟନ୍ତ ସେହି ଅନୁସାରେ ସିଏ କ୍ରିୟାଶୀଳ ହୋଇଛି। ତେଣୁକରି ପକ୍ଷାନ୍ତରେ ଦେଖିବାକୁ ଗଲେ ପ୍ରକୃତରେ ଭଗବାନ ହିଁ ଜୀବଗଣଙ୍କୁ ଉଦ୍ଧାର କରିଛନ୍ତି, କରି କରାଉ ଥାଏ ମୁହିଁ ମୁବିନ୍ୱାନ ଗତି ନାହିଁ, ଭଗବାନ ହିଁ ଏଇଟା କରୁଛନ୍ତି, କୃଷ୍ଣ ହିଁ ଏଇଟା କରୁଛନ୍ତି ଜଗନ୍ନାଥ। ଏଠି ସିଏ ଧର୍ମ ରୂପରେ ନିଜକୁ ପ୍ରକାଶିତ କରିଛନ୍ତି, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ, ଧର୍ମର ବିଭିନ୍ନ ପ୍ରକାଶ ଅଛି, ଗୋଟେ ହେଉଛି ମୂର୍ତ୍ତିମାନ ପ୍ରକାଶ ଧର୍ମରାଜ ଯମରାଜ, ଆଉ ଗୋଟେ ହେଉଛି ଶାସ୍ତ୍ର ପ୍ରକାଶ, ଯେମିତି ଦୁଇ ପ୍ରକାର ଭାଗବତଙ୍କର ପ୍ରକାଶ ଦେଖାଯାଏ, ଗୋଟିଏ ପ୍ରକାଶ ହେଉଛି ଗ୍ରନ୍ଥ ଭାଗବତ, ଆଉ ଗୋଟିଏ ହେଉଛି ଭକ୍ତ ଭାଗବତ। ଯେଉଁମାନେ ଅତି ଉନ୍ନତ ପ୍ରେମୀ ଭକ୍ତ ତାଙ୍କୁ ମଧ୍ୟ କୁହାଯାଏ ପରମ ମହାଭାଗବତ,
ग्रंथ भागवतर तत्व बुझा भक्त भागवत शरणापन्न होगा पड़ो सेल्फ रियलाइज सोल आत्मोपलब्ध सम्पन्न आम आम भौतिक मेधा बल बुझिपर ना ग्रंथ भागवतर तत्व जोटा कि आज उपसंहारे प्रभुपाद जी महाराज कहते ए कली हत जीवन रक्षापाई भागवत धर्म को ही उद्धार करा पड़ ना गति ना तेणुक धर्म जमती धर्म तु साक्षात भगवत प्रणीतम से भली एक विशेष उन्नत जीवतत्व भक्त भागवत भितर से शक्ति संचारित कर धर्मराज अवसान असीन कर धर्म को जेकि विश्वभर रूप धारण कर संबोधित कर परीक्षित महाराज एक जो धर्म ये धर्म हो चारोटी स्तंभ उपर प्रतिष्ठित आम से प्रसिद्ध श्लोक आहार भय निद्रा मैथुन सब जो निर्देश पहाड़ पर्वत दुख लता समस्ते निज निज उपाय आहार वृक्ष गोटे कौन कर अंगारकाम जान ग्रहण कर खाद्य रूप ऑक्सीजन अम्लजान त्याग कर जो अम्लजानटा मनुष्य स्वरधारी आना रक्तमान स्वरधारी अति आवश्यक देख सृष्टि किभली भगवान कर भूत प्रकृति को शक्ति संचारित कर सृष्टि जे जनकर त्यक्त जिनस आउ जनकर प्राण रक्षा करी ना वृक्ष कौन त्याग करम्लजान त्याग ना रे आम कौन आवश्यक करम्लजान किंतु वृक्ष तार निज पद्धति खाऊ मटी अंगारखान से मानने वृक्ष हौ कीटपतंग हूँ पशुपक्षी हूँ जलचर जीव माछ इत्यादि जलचर जीव हूँ बा मनुष्य हो प्रति शरीरधारी पाखे आम देखा कौन ना आहार भय निद्रा मैथुन खाइबा खाइले सिना शरीरटा रहिबो मशा सिया से आम बस रक्त खाऊ ना समस्ते खाऊ किए भोक रही बंचुच गच्छ मूल में पा दौचे ताद्वारा भूमिटी खाद्य उपादान गच्छाई प्रदान करटी से आहार भय भय कहले प्रतिरक्षा आम घरटे कहीं कर बाहर रहिले जंगली शासन चलो जंगल जमती जी जार बल तार बाघ देखला छेली बसि मैं खेल से गुंफा मानक सब रहती ये मानने कौन जो अन्न पशु मैंने कहीं लुचे रहा ए भय जो भूत प्रकृति समस्त निजक रक्षा व प्रतिरक्षार व्यवस्था दे गोटे कुंभीर को आक्रमण कले से मुंडटा को लुचे दब बेक भितर से भाव मुझे रक्षा पाइब गोटे बिले को आक्रमण कले से नख गुरा हाँ दात भात बाहर किए क्यों क्यों हम अनेक थर हूँ तुम देखि जे कुकुर विराड़ी गंडोल सी भय भगवचु ये खाँ खाँ बाघर फाग भय प्रतिरक्षा व्यवस्था अच्छी निद्रा समस्ते सबु शरीरधारी माने किसी विश्राम आवश्यक करते ना शरीरटा रहा कि विश्राम दरकार कै वृक्षलता विश्राम कैसे कहते राति गच छिना अपराध होने विश्राम हो राति जलचर जीव रही विश्राम दीजे मु पिला हरे कृष्ण पिला स्कूल पाठ पढ़ु
ଜଣେ ବର୍ତ୍ତମାନର ଓଡ଼ିଶାର ଜଣେ ରାଜନେତା, ତାଙ୍କର ବଡ଼ ଭାଇ ସାଇକେଲରେ ଯାଉଥିଲେ, ସିଏ ମୋତେ କହିଲେ କୁନା ଆସ ମୁଁ ତୁମକୁ ଗୋଟେ ଭଲ ଜାଗା ବୁଲେଇ ନେବି। ଛୋଟ ପିଲା ହେଇଥିଲି, ପିଲାବେଳୁ ମୋର ଟିକେ ଏସବୁ ପ୍ରତି ଅନୁରାଗ ଥିଲା, ଆଇଦର ଭଗବାନ କଥା ମାନେ ଗୀତା ଭାଗବତ ପାଠ କରିବି ବା ଗୋଟେ ମ୍ୟାଗାଜିନ୍ ପଢ଼ିବି, ସେସବୁ ଦୁଇଟା ମୋର ଥିଲା। ଆଉ ସ୍କୁଲ ଆସିଲା ମାନେ ଖେଳ, ଏସବୁ ତିନିଟା ନିଶା ଥିଲା। ହଁ ସିଏ କହିଲେ ତୁମେ ସବୁବେଳେ ଏଗୁଡ଼ା ପଢ଼ୁଛ, ଆସ ତୁମକୁ ଗୋଟେ ଭଲ ଜାଗା ବୁଲେଇ ନେବି। ମୁଁ କହିଲି ରାତି ଦଶଟା ହେଲାଣି କେଉଁ ଜାଗା ବୁଲେଇ ନେବି, ମନେ ମନେ ଭାବିବି ତିଆରି କରିବି ମୁଁ କହିଲି ଆସ ଦେଖିବା ଛୋଟି ମୁଁ କୁଆଡ଼େ ଯାଉଛି। ସେଇଠୁ ମୋତେ ସାଇକେଲରେ ନେଇଗଲେ, ତୀରେ ଗୋଟେ ଝରଣା ଭିତରେ ପଶିଲେ ଟର୍ଚ୍ଚ ଲାଇଟ୍ ପଡ଼ିଲି। ମୁଁ କହିଲି ଝରଣା ଭିତରେ କ'ଣ ପଶୁ କହିଲେ ଆସ ଗୋଟେ ଭଲ କଥା କି ତୁମେ ଏଇଟା ମାଉସୀ ଯଦି ଜାଣିବେ ମୋତେ ରଖିଦେବେନି, ମୁଁ ରଖିଛି। ମୁଁ କ'ଣ ଝରଣା ଭିତରେ ମୁଁ ଟିକେ କୌତୁହଳତା ବସ ତାଙ୍କ ସାଙ୍ଗରେ ଗଲି, ଦେଖିବାକୁ ସେ ଟର୍ଚ୍ଚ ଲାଇଟ୍ ପକାଉଛନ୍ତି, ମାଛ ଗୁରା ଶୋଇଛି ତାଙ୍କୁ ମାରିଛନ୍ତି ଚୋଟେ ଦାରେ। ମୁଁ ସେ ଦୃଶ୍ୟ ଛୋଟ ଛୋଟ ହେଇଗଲି, ମୁଁ ମୋଟେ ତାଙ୍କ ସାଇକେଲରେ ବସିଲି, ମୁଁ ତାଙ୍କୁ ପାପି ଫାପି କରି ବହୁତ ଗାଳି ଦେଲି, ମାନେ ଯେତେ ୟାରି ବୟସରେ ଯେତେ କ୍ରୋଧ ଆସିଲା ମୁଁ ଗାଳି ଦେଲି ଆଉ। ତେବେ ଏଇ ଉଦାହରଣ ଦେବାର କ'ଣ, ଗୋଟେ ଜଳଚର ଜୀବ ମାଛ ସିଏ ମଧ୍ୟ ବିଶ୍ରାମ ଆବଶ୍ୟକ କରୁଛି, ଆହାର ଭୟ ନିଦ୍ରା ମୈଥୁନ୍ୟ, ଗୋଟେ ବିଶ୍ୱର କୀଟ ମଧ୍ୟ ମୈଥୁନ କ୍ରିୟା କରୁଛି ଶାରୀରିକ ବଂଶବୃଦ୍ଧି, କିନ୍ତୁ ମନୁଷ୍ୟ ଶରୀରଧାରୀମାନେ ଯଦି ତାଙ୍କର ଚିନ୍ତା ଚେତନା ବିଚାର ବୁଦ୍ଧିକୁ ଏଇ ଚାରୋଟିର ବିକାଶ ଦିଗରେ ଖର୍ଚ୍ଚ କରିବେ, ତାହେଲେ ସେମାନେ କେଉଁ ଦୃଷ୍ଟିରୁ ଗୋଟେ ପଶୁଠୁ ଅଧିକା ଧର୍ମ ବିଭିନ୍ନ ପଶୁ ବିଷୟ। ଏଇ ଯେଉଁ ଧର୍ମ କଥା କୁହାଯାଉଛି, ମନୁଷ୍ୟ କ'ଣ କେଉଁଥିପାଇଁ ସେ ମନୁଷ୍ୟ ଉନ୍ନତ ନା ଧର୍ମ ଯୁଗ, ଏଇ ଯେଉଁ ଧର୍ମ କଥା କୁହାଯାଉଛି ଏଇଟା ତଥାକଥିତ ଧର୍ମ ନୁହେଁ। ଏ ଧର୍ମର ଚାରିଟା ସ୍ତମ୍ଭ କ'ଣ, ତପଶ୍ଚର୍ଯ୍ୟ ବା ତପଶ୍ଚରଣ ପବିତ୍ରତା, ତପଶ୍ଚରଣ ପବିତ୍ରତା, ଦୟା ଏବଂ ସତ୍ୟନିଷ୍ଠ। ତପଶ୍ଚରଣ କାହିଁକି କରାଯାଏ, କାହିଁକି ତପଶ୍ଚରଣ କରାଯାଏ, ତପସ୍ୟାର ଅର୍ଥ କାଲି ଆମେ ବ୍ୟାଖ୍ୟା କରୁଥିଲେ, ଏକାଗ୍ର ଚିତ୍ତରେ ଯଦି ଜଣେ ଭଗବାନଙ୍କର ସେବା ପାଇଁ ଜୀବନ ଉତ୍ସର୍ଗ କରେ ସିଏ କାୟମନ ବାକ୍ୟରେ ଉତ୍ସର୍ଗୀକୃତ ଭାବରେ ସମର୍ପିତ ମନ ହୃଦୟ ପ୍ରାଣ ସହ ଯିଏ ସେବାରେ ଭଗବତ ସେବାରେ ନିୟୋଜିତ ଥାଏ ସିଏ ତପଶ୍ଚରଣ କରୁଛି ବୋଲି ବୁଝିବ। ଏ ତପଶ୍ଚରଣ କ୍ରିୟାରେ ସେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନିଜ ଶରୀରର ସୁଖ ସ୍ୱାଚ୍ଛନ୍ଦ୍ୟ ଖୋଜେ ନାହିଁ। ଗୋଟେ ଉଦାହରଣ ଦେଲେ, ତପସ୍ୟା ତ ସମସ୍ତେ କରୁଛନ୍ତି, କିନ୍ତୁ ଆମେ ଧର୍ମ ଯେଉଁ ତପସ୍ୟା ପରେ ପ୍ରତିଷ୍ଠା ତାହା ହେଉଛି ଦିବ୍ୟ ତପସ୍ୟା। ପ୍ରଭୁପାଦ ଅନ୍ୟ ଜାଗାରେ ବ୍ୟାଖ୍ୟା କରନ୍ତି, ତପୋ ଦିବ୍ୟମ, ନହେଲେ ଅସୁର ବି ତପସ୍ୟା କରୁଛି, କିନ୍ତୁ ଅସୁରର ଉଦ୍ଦେଶ୍ୟଟା ହେଉଛି ଇନ୍ଦ୍ରିୟ ତୃପ୍ତିର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ, ଅଧିକ ଶକ୍ତି ପ୍ରାପ୍ତ ହୋଇ ଅନ୍ୟମାନଙ୍କ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ। ଏଇ ମାନସିକତାର ସହିତ ସିଦ୍ଧି ତପଶ୍ଚରଣ କରେ, କିନ୍ତୁ ଧର୍ମର ଯେଉଁ ପାଦ ତପଶ୍ଚରଣ କଥା ଏଠି କୁହାଯାଉଛି ସିଏ ହେଉଛି ଦିବ୍ୟ ତପସ୍ୟା, ଏଥିରେ ଭୌତିକତାର ନାମଗନ୍ଧ ନାହିଁ, ଏଟା ପ୍ରେମୟୀ ଭଗବାନଙ୍କ ସେବା ପାଇଁ ଉତ୍ସର୍ଗ। ଧର ଗୋଟେ ଭୌତିକ ଜଗତରେ ବି ଆମେ ଉଦାହରଣ ନେବା, ଧର ଗୋଟିଏ ମା ତା ଶିଶୁପୁତ୍ର ପାଇଁ ତାର ଲୁଗାପଟା ସଫା କରୁଛି, ବହିପତ୍ର ସଜାଡ଼ି ଦେଉଛି, ଜଳଖିଆ ବାକ୍ସରେ ତା ପାଇଁ ଉପମା ହଉ ବା ହାଲୁଆ ହଉ ଇକ ରଖୁଛି,
ସେଥିରେ ତା ତା ନିଜ ପେଟ ପୋଡ଼ିଯାଉଥିଲେ ସୁଦ୍ଧା ଧର ସେ ଦିନେ ଦୁଇ ଦିନ ଖାଇନି କିଛି, ନିଜ ପେଟ ପୋଡ଼ିଯାଉଥିଲେ ସୁଦ୍ଧା ସିଏ ପ୍ରେମ ଭରା ହୃଦୟରେ, ପ୍ରୀତି ଭରା ହୃଦୟରେ ନିଜର ଶିଶୁ ପୁତ୍ର ପାଇଁ ଯୋଗାଡ଼ କରୁଛି, କହେ ତାର ସ୍କୁଲ ବେଳ ହୋଇଗଲାଣି, ହଁ ମୁଁ ଆଗ ଏଇଟା କରିଛି। ଏ ଯେଉଁ ଦେଖାଉଛି ଏ ଯେଉଁ ସ୍ଥିତି, ଏଥିରେ ସିଏ ଆପଣେ ନେଉଛି, ନିଜର ଶାରୀରିକ କଷ୍ଟକୁ ଆପଣେ ନେଉଛି, କିନ୍ତୁ ସେଥିରେ ତାର ପ୍ରୀତି ଅଛି। ଯଦି ଆପଣେ ନେଉଛି କିନ୍ତୁ ନିଜ ଛୁଆକୁ ଠିକ୍ ସମୟରେ ହାଲୁଆ ବା ଯାହା ହେଲା କିଛି ଇଏ କରି ଠାକୁରଙ୍କୁ ଭୋଗ ଲଗାଇ ଦେଇସାରିଲା, ହଁ ରୁହତା ସ୍କୁଲ ବେଳା ହେଲାଣି, ମୁଁ ଟିକେ ଠାକୁରଙ୍କୁ ଭୋଗ ଲଗାଉଛି ବାସ୍ ଦେଇଛି, ହଁ ଏଇଟା ଗୋଟେ ଭୌତିକ ଉଦାହରଣ ଯାଉଛି। ଆଉ ଦିବ୍ୟ ପ୍ରେମ କଥା ଆମେ ତ ଚିନ୍ତା କରିପାରିବା, ଭଗବାନ ଏଡ଼େ କରୁଣାମୟ, କୃଷ୍ଣ ଏତେ କୃପାମୟ, ଯେ ସେ ଜାଣୁଛନ୍ତି ଏ ହତଭାଗ୍ୟ ଜୀବଗଣ ତପସ୍ଚରଣ କରିପାରିବେ ନାହିଁ, ସେ ଭାବ ଆସିଲେ ତ ହବ, ସେଥିପାଇଁ ସେ ଦୟାକରି ବିଭିନ୍ନ ବ୍ରତ ଭାବରେ ନିଜେ ନିଜକୁ ପ୍ରକାଶ କରୁଛନ୍ତି, ଏବଂ ତାଙ୍କର ପରମ ଅନ୍ତରଙ୍ଗତମା ଉତ୍ସର୍ଗୀକୃତ ପ୍ରେୟସୀ ଭକ୍ତିମାନଙ୍କୁ ଏକାଦଶୀ ବ୍ରତ ଫଳରେ, ଏକାଦଶୀ ବ୍ରତରେ ଆମେ ଉପବାସ ହୋଇଛୁ, ଅନ୍ନ ଗ୍ରହଣ କରୁନ, ଫଳମୂଳ ଅନୁକଳ୍ପ ପ୍ରସାଦ ପାଉଛୁ, ଆମେ ଯେଉଁ ଅନୁକଳ୍ପ ପ୍ରସାଦ ପାଉଛୁ ଆମେ କ'ଣ ଜାଣିଛୁ, ଏକାଦଶୀ ବ୍ରତ ଏଇଟା ଭଗବାନ ଖୁସି ହେବେ, ଏ ବ୍ରତଟା ଆମେ କେମିତି ପାଳନ କରିବେ, ଏହାଠୁ ଅଧିକ ଧାରଣା କିଛି ଆମର ନାହିଁ, ନଥାଉ ଆମେ କ୍ଷୁଦ୍ର ଜୀବ ଅଣୁଜୀବ ଏତିକି ଧାରଣା ଥାଉ, ଅତ୍ୟନ୍ତ ଭଗବାନଙ୍କର ପ୍ରୀତି ପାଇଁ ଏକାଦଶୀ ବ୍ରତ ଆମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଏଇ ଭାବରେ ଯଦି ଆମେ ଭାବିତ ହୋଇ ଏକାଦଶୀ ବ୍ରତ ପାଳନ କରୁଛୁ, ତାହେଲେ ସମୟ ଆସିବ ଆମେ ନିର୍ଜଳା ଉପବାସ କରିବା, କିନ୍ତୁ ଆମର କ'ଣ ହେଉଛି ନା ବର୍ତ୍ତମାନ ଆମେ ନିର୍ଜଳା ଉପବାସ କରିବା, ଶୁଣିଛେ ପ୍ରହ୍ଲାଦ ମହାରାଜ ନିର୍ଜଳା ଉପବାସ ନ ଜାଣିକି କରିକିରି, ସେ ପ୍ରହ୍ଲାଦ ତ ପ୍ରାପ୍ତ ହେଲେ ଥରେ କରିକି ନ ଜାଣିକିରି, ମୁଁ ଯଦି ଶହେ ଥର ଏକାଦଶୀ ବ୍ରତ ପାଳନ କରିବି ନିର୍ଜଳା ରହିକି, ତାହେଲେ ମୁଁ ତ ପୁରା ଗିରିଗୋବର୍ଦ୍ଧନ ହେଇଯିବି। ସବୁ ହେଉଛି ଆମର ଭାବ ଉପରେ ନିର୍ଭର କରେ, ମନର ମୂଳେ ଜଗତ ପ୍ରାଣୀ ହୋଇଯାଏ, କିନ୍ତୁ ସେ ସମୟ ଆସିବ ଯେତେବେଳେ ମୁଁ ନିରହରେ ସ୍ୱତଃସ୍ଫୁତ ଭାବରେ ଏଭଳି ମାନସିକତା ନ କରିକି କେବଳ ତାଙ୍କ ପ୍ରୀତି ପାଇଁ ମୁଁ କିଛି ପ୍ରତିବଦଳ ଗିରିଗୋବର୍ଦ୍ଧନ ହେବି, ଗିରିଗୋବର୍ଦ୍ଧନ ତ ପ୍ରାପ୍ତ ହେବି ବା ନାରଦତ୍ୱ ପ୍ରାପ୍ତ ହେବି, ସେସବୁ କୌଣସି ଅଭିଳାଷ ନ ରଖିକିରି ତାଙ୍କ ପ୍ରୀତି ପାଇଁ ମୁଁ କ'ଣ କରିପାରୁଛି, ତାଙ୍କ ଭକ୍ତଜଣଙ୍କ ସେବା ପାଇଁ ବରଂ ମୁଁ ଅନୁକଳ୍ପ ପ୍ରସାଦ ତିଆରି କରେ ଦେଇଦିଏ। ଏ ମହାନୁଭବତା ଦିବ୍ୟ ଗୁଣ ସବୁ ଆସ୍ତେ ଆସ୍ତେ ବିକଶିତ ହେବ, ଯଦି ମୂଳରୁ ଆମେ ଠିକ୍ ଢାଞ୍ଚାରେ ବଢ଼ୁଥିବା, ନହେଲେ ବାହ୍ୟ ତ ସବୁ ଠିକ୍ ଚାଲୁଛି କିନ୍ତୁ କ'ଣ କହିବି ସଖିଲ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ସେଇଭଳିଆ ଅବସ୍ଥା ଖଜୁରୀ ଗଛ ଦେଖି ତାର ସୋ ମେନି ଷ୍ଟେୟାର କେସ ଯେତେ ମୂଳରୁ ପାହାଚ ପାହାଚ ସେଇଭଳିଆ ହେଇଛି। ସେଥିପାଇଁ ଏସବୁ ଶାସ୍ତ୍ର ଶିକ୍ଷା ହେଉଛି ମନ, ମନକୁ ଆମକୁ ପ୍ରଥମରୁ ସଜାଡ଼ିବାକୁ ପଡ଼ିବ। ଗୁରୁଦେବଙ୍କର ଆଶ୍ରିତ ହେଇ ମନକୁ ସେଠି ସରେଣ୍ଡର କରିବାକୁ ପଡ଼ିବ, ମୋତେ ଡିକ୍ଟେସନ ଦିଅନ୍ତୁ, ମୁଁ ମନ ଉପରେ ମୋର ଆଉ ଅଧିକାର ନାହିଁ, ଯାହା କୃଷ୍ଣ ଇଚ୍ଛା ତାହା ହିଁ କରିବ, ନିଜ ଇଚ୍ଛା ମୋତେ କିଛି ନାହିଁ। ତେଣୁକରି ଏଇଭଳି ଏକାଦଶୀ ବ୍ରତ, ଜନ୍ମାଷ୍ଟମୀ, ରାମନବମୀ, ହଁ ଭଗବାନ ନିଜେ ଆମ ପରି ହତଭାଗ୍ୟ ବଦ୍ଧ ଜୀବନ ପାଇଁ କୃପା କରି
তার ব্যবস্থা করছেন আউট অফ হিস কজেস মস্ত হিজ অ্যারেঞ্জিং ফর আস সো দ্যাট উই কুড অবজার্ভ ইট উইথ ডিভোশন অ্যান্ড দ্যাট ইজ তপস্যা হচ্ছে আমি ভগবান কৃষ্ণ নিজে কষ্ট বরণ করে দেব মতো গোটে কথা আসছিল এই যে আসছিল বর্তমান ভুবনেশ্বর গোপাল এবং তুম মা মু দেখে ভাবি সে বঞ্চিন কি না যেতবে সেবার লাগুছে সেদিন ভাবি যেতবে সেবার লাগুছে দিনে দিনে দুই দিন তিন দিন তাহলে থাকে না কারণ ভগবত কৃপার সে যেহেতু সেইভাবে নিষ্ঠা সহকার সেবা করলে ভগবান তাঁর শরীরের সুরক্ষার দায়িত্ব নিয়ে সেমান কথা ছাড় ভগবান গীতার কহিলেন যে যাহা যেমিতি যে পদ্ধতি অবলম্বন করে উপাসনা করু না কাহিঁকি প্রকৃতরে মুহি একমাত্র উপাসিত হয়েছি কারণ মো ছড়া আর কিছু নাই মু হচ্ছে পূর্ণ পরম তত্ত্ব হু এভার মে ওয়র্শিপ আডপ্টিং হুইচ এভার পাথ আউট অফ মেন্টাল কনকশন অর আউট অফ দি সো কল্ড রিহু স্ক্রিপচার্স অ্যাকর্ডিং টু দে আর সুইট ওয়ে বট ওনলি আই এম ওয়র্শিপড বিকজ দ্যার ইজ নো আদার থিং দ্যাট ইজ কল্ড ওয়র্শিপেবল অদার দ্যান মি নো আদার পার্সন because they do not realize the truth that's why repeatedly they come under the clutch of the cycle of birth and death samane satya ko upalabdhi kari parnahantu ni barambar janma muti chakra re gunnay man in mo chhota ke se dushta jaina sadhu jaina then bodha dharma jaina dharma jaina swadhi mane mane jiyo pilab stri lokane sene maso maso dhari upasana কি অড়াই মাস কি তিন মাস আমি সমস্ত ভাল কৃষি কেউ মুডে করছেন আমি সেটা ন দেখি দেখবা সে কিছু অসুবিধা হওনি হ্যাঁ সে কিছু অসুবিধা হওনি সাধারণ বিচারে আমি পনেরো দিন নখাইলে মরিযা নিশ্চিত না না সে অড়াই মাস তিন মাস পর্যন্ত উপবাস হচ্ছেন কিপর এটা সম্ভব হচ্ছে না যার ভগবত বিশ্বাস যেতে দৃঢ় যা গোটে কথা নেই ওড়িয়ারে যার মন যেড়ে তাহার প্রভু সেড়ে প্রভু সমস্ত প্রভু নুহে যে প্রভু এটা জৈন মানক প্রভু নে হিন্দু মানক প্রভু আমার এমনি নু এরা সব মন মনুষ্য কৃপা বুঝিপার পরমেশ্বর এসব মনুষ্য কৃপা বদ্ধ জীব কৃপা সেপা নিজে স্বয়ং ভগবান কৃপা করে ব্রত মাধ্যমে একাদশী আদি ব্রত কার্তিক মাস ব্রত চাতুর্মাস ব্রত এসব দিয়ে বদ্ধ জীবক সুযোগ প্রদান করে মনুষ্য স্বরধারী ব্রত যে তপশ্চর্ম তাদ্বারা মুক্তি হ্যাঁ সেই কথা ইয়ে কৌছেন সে তপশ্চরণ আউ এই যুগরে না আউ এ যুগরে না বুঝিপারল রাতা রাত কেমতি আমি বড়লোক হয়ে যা এই কিছু বর্ষ তল কথা আমি কৌছি কিছু বর্ষ মানে আমার দণ্ডভাগ জাস্ট পূর্ব সেতবে আমি মাতিছিল মানে মো কথা কৌছি সে জন অনুগত পিলা মাতিছিল গোটা প্রচার কেন্দ্র করি প্রচার কেন্দ্র ভাগবত ধর্ম উদ্ধার করি আমি প্রথমে মু পিলাঙ্কু পঠাইলে সেমানে স্টডি কলে পিলা মানে আসে কইলে
ଗାଁ ଗହଳିର ଲୋକଙ୍କର ଆଉ ସେ ଟେଷ୍ଟ ନାହିଁ, କହିଲା କି ଭାଗବତ ଆମେ ଆମର ଖାଇବାକୁ ମିଳୁଛୁ, ସମସ୍ତେ ଆମ ସହରରେ ଅଛନ୍ତି ଅଛନ୍ତି, ଏଇଭଳିଆ ସବୁ ଇଏ ହେଉଛି। ତେବେ ଯାହା ହଉ, ଭୁବନେଶ୍ୱର ପାଖର ଗୋଟିଏ ଗାଁର ଲୋକ ମଳିପଡ଼ା ବୋଲି ସେ ଗୋଟେ ଗାଁ, ତା ପାଖରେ ଆଉ ଗୋଟେ ଗାଁ ଅଛି, ସେମାନେ ଆଗ୍ରହ ପ୍ରକାଶ କଲେ। ସେ ଗାଁରୁ ଜଣେ ଯୁବକ ଆସି ମୋତେ ଦେଖାଦେଲେ, କହିଲେ ମୁଁ ଯେଉଁଟା ପ୍ରୋଜେକ୍ଟ କରିଛି ଟାଇମ୍ ଗାଁ, ମୁଁ ଦେଖିଲି ତାଙ୍କ ଟିକିଏ ନାଁ ନେବାକୁ ଚାହୁଁଥିଲି। ଯାହା ହଉ, ଆମର କାମଟା ସେଇ ଜାଗା ଲୋକଙ୍କୁ କିଛି ହରିକଥା କୁହାଯିବ ଭାଗବତ, ଆଉ ସାଧାରଣ ଗାଁ ଲୋକ ସତର୍ଥ ପ୍ରଭୁପାତ ବ୍ୟାସକୃତ ଭାଗବତ ହଠାତ୍ ଆସିପାରିବେନି, ଜଗନ୍ନାଥଙ୍କ ଭାଗବତ ସେଇ ଭାବ ସୃଷ୍ଟି କରେ, ସେଇଟା ପଢ଼ାଉ, ସେମାନେ ଆସନ୍ତୁ, ତାପରେ ଆସ୍ତେ ଆସ୍ତେ ତାକୁ ଏଇ ଲୋକ ଉଦ୍ୟମ କଲି। ଆଉ ତୁମେ ଭୌତିକ ଜଗତରେ ଯାହା କରିବ ତ ତୁମ ଟଙ୍କା ଦରକାର, ଗୋରୁ ଗୋଡ଼ କାଢ଼ିଲେ ବି ଟଙ୍କା ନା ନାଇଁ, ସେଥିପାଇଁ ତାଙ୍କ ଭିତରେ ଗୋଟିଏ ଲୋକ ସବୁ ଦେଖୁଥିଲା, ସେ ଦେଖୁଥିଲା ମୁଁ ଯାଉଥିବି ପ୍ରତି ଦୁଇ ତିନି ଦିନେ, ଆଉ କେହି ହାତରୁ ପଇସା କାଢ଼ୁନଥିଲେ, ସେ ଗାଁବାସୀ ଯେଉଁମାନେ ଆଗ୍ରହ ସେ ଯୁବକ ସଂଘ କେହି ପଇସା କାଢ଼ୁନି, ସବୁ ମତେ ଦେବା କହୁଥିଲା, କେବଳ ପଇସା କାଢ଼ିଥିଲେ କିଏ ନା ସେ କୋଣାର୍କ ସେ ଯୁବକମାନେ ମହାପ୍ରଭୁଙ୍କର ଯେଉଁ ପଞ୍ଚଶତବାସୀ ସେମାନେ ସବୁ କଲେକ୍ଟ କରିଥିଲେ, ସେମାନେ ସବୁ ଏରିଆର ଯୁବକ, କିନ୍ତୁ ଏଠି ଏମାନେ ଯାହା କଲେ ଇଏ ଦେଖିଲେ ଯେ ମୁଁ ଦେଇଦେଉଛି, ଆଜି ଦେଲି 1000 ଟଙ୍କା, କାଲି ଦେଲି 2000 ଟଙ୍କା, ମୁଁ ଲୋକ ମିତ୍ରଣ କାହାର କେଉଁ ସମୟଟା ସେ ଦେଇପାରିବେ ସେହି ସମୟ ଅନୁସାରେ ଆମେ ଭାଗବତ ପ୍ରଚାର ବ୍ୟବସ୍ଥା କରିବା। ହଁ, ତାପରେ ଏଠି ଗୋଟେ ଭାଗବତ ଟୁଙ୍ଗି କରିବାକୁ ହେଲେ ଗୋଟେ ବିଲ୍ଡିଂଟେ କରିବାକୁ ତ ନିହାତି 1,00,000 ଟଙ୍କା ଦରକାର, ହଁ, ଯେମିତି ଲୋକ ଟିକେ ଅଧିକ ସାଙ୍ଗରେ ବସିବେ, ଆଉ ତାପରେ ସେଠି କୀର୍ତ୍ତନ ଫିର୍ତ୍ତନ ପାଇଁ ହାରମୋନିୟମ ଫାର୍ମୋନିୟମ ସବୁ, ତାପରେ ସେ ଗୁଡ଼ାଏ ଯୁବ ସଂଖ୍ୟା ଲାଗି ଆମେ ହାରମୋନିୟମ କରୁ, ଆମେ କୀର୍ତ୍ତନ ବଢ଼ିଆ କରୁ, କହି ନିଜେ କୀର୍ତ୍ତନ କରିକି ହେଲେ ସାଙ୍ଗେ କି କଥା ସମସ୍ତ ପ୍ରତିଯୋଗୀ ହେଲା। ଏମିତିଆ ଗୋଟେ କ୍ଷେତ୍ରରେ ଜଣେ ଯୁବକ ଆସି 3 ଦିନ କାଳ ମୋତେ ବାପୁ ନାସି ଫେରିଯାଇଥିଲେ, ମୋତେ କହିଲେ ସାର୍ ମୁଁ ଆସିଛି, ମୋର ମଉସାଙ୍କର ଦେହାନ୍ତ ହୋଇଗଲା, ମୋ ମଉସା ସାଉଥ ଆଫ୍ରିକାରେ କାମ କରୁଥିଲେ, ଦକ୍ଷିଣ ଆଫ୍ରିକା, ତାଙ୍କ ଦେହାନ୍ତ ହୋଇଗଲା, ଆପଣ ଏତେ ମହାନ କାର୍ଯ୍ୟ କରୁଛନ୍ତି ଭାଗବତ ସଂସ୍କୃତ ଉଦ୍ଧାର, ମୋର ତ କିଛି ଧାରଣା ନାହିଁ, ତାଙ୍କର ଡଲାର ଗୁଡ଼ା ସବୁ ଥିଲା, ଏରା କେମିତି କ'ଣ ହେବ ମୁଁ ଜାଣିନି, ଆପଣଙ୍କର କିଏ ଏତେ ସବୁ ଅଛନ୍ତି ଗୁରୁଭାତା, କିଏ ଯେ ନେବେ ଭଙ୍ଗେଇ ଦେବେ, ଭଙ୍ଗେଇକି ମୋତେ ଯାହା ପଇସା ଦେବେ ଦିଅନ୍ତୁ। ମୁଁ କହିଲି କେତେ ନେବାର ଅଛି, ସେ କହିଲେ 30,000 ଦେଲା ଅଛି, 30,000 ତ ବହୁତ ଥିଲା ନା, ଧର 40,000 ଗୁଣିଲେ କେତେ ହେଉଛି, ହଁ 12,00,000 ନା କେତେ, ନାଇଁ ମୁଁ କହିଲି ଏତେ, ମୁଁ କହିଲି ଆପଣ କେତେ ନେବେ, ଆପଣ 12,00,000 ହେଉଛି ନା, ମୋତେ ଆପଣ ଯାହା ଦେବେ ଆପଣ ମୁଁ ବିଶ୍ୱାସ କରେ। ମୁଁ କହିଲି ମୁଁ ତ ମୋ ପାଖରେ ତ ଗୋଟେ ନକ୍ସା ନାହିଁ, ମୋତେ ବାଡ଼ିଲେ ବି ଗୋଟେ ଅପ୍ସନ୍ ପାରିବେନି, ମୋତେ ଯାଇ କେଉଁ ଆମର ଜଗଦୀଶ ପଣ୍ଡିତ ପ୍ରଭୁ ହେଲା ବା ବିଭିନ୍ନ ଭକ୍ତଙ୍କ ନାଁ କହିବେ, ଜନେଶ୍ୱର ପ୍ରଭୁ ହେଲା, କେଉଁମାନେ ଆସୁଥିବେ ମୁଁ ତାଙ୍କ ପାଖକୁ ଯିବି, ସେମାନେ ତାଙ୍କ ପାସପୋର୍ଟ ନେଇଯିବେ ବ୍ୟାଙ୍କକୁ, ସେ ଭଙ୍ଗେଇବେ, ଭଙ୍ଗେଇ ଦେଲେ ସିନା ମୁଁ ଆଣିବି ନା, ବର୍ତ୍ତମାନ ମୋତେ 1,00,000 ଦେଇଦେଲେ ଚଳିବ, ମୁଁ 1,00,000 ମୋତେ ବାଡ଼ିଲେ ମୁଁ କେଉଁଠି ଦେବି ନା ସାର୍, 50,000 ଦେଇପାରିବେ ତ, ମୁଁ କହିଲି ଏ ଲୋକଟା କ'ଣ ଏମିତି କହିଲାନି, ଏବେ କ'ଣ ମହାଚାଲା, ମୋ ମୁଖ ଭଙ୍ଗରେ ସେ ଭାବିଲା ମୁଁ ଟିକେ ଡାଉଟ୍ କ୍ଲିୟର ହେବି। ସେ ତାପରେ ଦେଖିଲା ଗୋଟେ ସାର୍ଟିଫିକେଟ୍ ପାଟିରେ ମୋତେ କେମିତି ତାଙ୍କ ମୋ ସାର୍ଟିଫିକେଟ୍ କାମ କରିଛନ୍ତି, ସବୁ ଗୁରା ଫ୍ରଡ୍ସ, ମୁଁ ତାର କାଲି ଆସ ମୁଁ ତୁମକୁ ଯଦି ନହେଲେ ଆପଣ ଚେକ୍ ଦେଇଦିଅନ୍ତୁ। ମୁଁ ସେଠୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମର ଆକାଉଣ୍ଟ ଥିଲା ସେଇ ଦେଶରେ, ତାକୁ 50,000 ଟଙ୍କା ଗୋଟେ ଚେକ୍ ଦେଇଦେଲି। ସେଦିନ ସକାଳେ ମୋର ଟିକେ ଆପଏଣ୍ଟମେଣ୍ଟ ଥିଲା ବୀର ସୁରେନ୍ଦ୍ର ସାଇ ନଗର, ଭୁବନେଶ୍ୱର ଗୋଟେ ଜାଗା ଅଛି ସେପଟ ଉପରେ ଲାଷ୍ଟ ଆଡ଼କୁ ବୀର ସୁରେନ୍ଦ୍ର ନଗର, ସେଠୁ ଆସିକିରି ମୁଁ କହିଲା ସେ ତ ଚେଟନ ହେଇଥିଲା କ'ଣ ଏନକ୍ୟାସ୍ କଲା କି ନାହିଁ, ଠିକ 11 ବେଳକୁ ମୁଁ ଗଲି ବ୍ୟାଙ୍କ, ବ୍ୟାଙ୍କରେ ଖାଲି କିଏ ଆସି ଅଲରେଡ଼ି ନେଇଯାଇଛନ୍ତି। ତାପରେ ମୁଁ ଦେଖିବାକୁ ଜଗଦୀଶ ନାହିଁ, କେହି ନାହାନ୍ତି, ମୁଁ କହିଲି କାହାକୁ ଦେଖିକି, ଜଣେ ବିଦେଶୀ ଭକ୍ତ ପ୍ରଭୁପାଦଙ୍କର ଆସିଥିଲେ। ମୁଁ କହିଲି ଆଜ୍ଞା ସେ 30,000 ଡଲାର ପାଇଛନ୍ତି, ସେ କ'ଣ ନାଇଁ ଟି ମୋତେ ଡିଗ୍ରେସନ୍ ଦେବାର ଥିଲା ଏୟାରପୋର୍ଟରେ, ଅସୁବିଧା ପଡ଼ିଛି, ତାହେଲେ ମୁଁ 4-5 ଜଣ ଭକ୍ତଙ୍କୁ ଠିକ୍ କରେ, ମୁଁ କହିଲି ଆପଣ ଠିକ୍ କରନ୍ତୁ। ସିଏ ସେଠୁ ଦେଖିକି କହିଲେ ଏଇଟା ଜେରକ୍ସ ପୁରା, ଏଇଟା ଗୋଟେ ନମ୍ବର ହେବନି। ମୁଁ କହିଲି କ'ଣ ନାଇଁ ପୁରା ଜରା ଜରା ଜେରକ୍ସ,
ଜେରସ୍ପୁରା ନା ସୁପର କାର୍ବନ୍ ଜେରସ୍ପୁରା ହେଇଛି ଅରିଜିନାଲ୍ ପରେ ଦେଖାହଉଛି ମୁଁ ଠିକ ତାମାନେ ସେ ପଚାଶ ଟଙ୍କା କୋଡ଼ିଏ ଟଙ୍କା ମୁଁ ବୁଝିପାରନା ମୁଁ ବି ବିଶ୍ୱାସ ତାକୁ ଦେଖିନି ପ୍ୟାକେଟ୍ ଥିଲା ତାପରେ ଯେଉଁମାନେ ଯେଉଁ ଯୁବକମାନଙ୍କୁ ସାହାଯ୍ୟ କରିଥିଲେ ମୁଁ ତାଙ୍କୁ ଯେ କହିଲି ସେମାନଙ୍କୁ ସେଟା ଗୋଡ଼େଇଲେ ସେ ପୁଣି ଛଅ ମାସ ପାଇଁ ମିଶିଲା ତାପରେ ଏମିତି ହେଇ ସେଥିରେ 40,000 ଟଙ୍କା ବହୁତ କଷ୍ଟ ଦେଲା ତାପରେ ଆସି ମୋହରେ କାନ୍ଦିଲା କେବଳ ମୋତେ ମାରି ଦିଅନ୍ତୁ ଆଉ ନାହିଁ ମୁଁ ସେଥିରେ ଭଉଣୀର ବାହାଘର ପାଇଁ ଯେଉଁ ରଖିଲି ଇଏ ପିଲାମାନେ ଏମାନେ ବାଡ଼ାବାଡ଼ି କଲେ ଦେଖନ୍ତୁ ନାକ ଫିଡ଼ିଲେନି ଫିଡ଼ିଲେନି ମୁଁ ସେଥିପାଇଁ ତାଙ୍କୁ ସେଟା ବିକିଦେଲି ଆଉ ମୋ ପାଖେ ନାହିଁ ସେ 40,000 ମୁଁ କହିଲି ଛାଡ଼ ଯାହା ହେଲା ହେଲା ପୁରା 50,000 ଥିଲା 40,000 ମିଳିଗଲା କେବେ ଏଇଟା ହେଉଛି ଦିସ୍ ଇଜ୍ ଦି ୱାର୍ଲଡ ଅଫ୍ ଚିପ୍ ଶାନ୍ତି ସେଥିପାଇଁ ଏଠି ଯେଉଁ ଧର୍ମ କଥା କହୁଛି ଧର୍ମର ଧର୍ମ ନାଁରେ ଏଠି କହୁଛନ୍ତି ସେ କ'ଣ ଅଧର୍ମ ଧର୍ମର ରୂପ ଧରି ଅସତ୍ୟକୁ ଆଧାର କରି ଉନ୍ନତି କରିଛନ୍ତି କିନ୍ତୁ ଆପଣ ଦୁର୍ବଳ ହୋଇଛନ୍ତି ଗୋଟିଏ ପାଦ ସତ୍ୟନିଷ୍ଠା ସେ ବି ଦୁର୍ବଳ ହୋଇଯାଉଛି ସେ ସେ କଥା କହୁଛନ୍ତି ଯେଉଁ ଧର୍ମ ଯେଉଁଟା ତପଶ୍ଚରଣ ଶୌଚ ଦୟା ଏବଂ ସତ୍ୟନିଷ୍ଠା ଉପରେ ଆଧାରିତ ତପଶ୍ଚରଣ ଆଉ ନାହିଁ ଲୋକ ତପସ୍ୟା କରୁଛନ୍ତି ସୁପର କାର୍ବନ ଆଣି କେମିତି ଜେରସ୍ କରିବେ ଠକିବା ପାଇଁ ୱାର୍ଲଡ ଅଫ୍ ଚିପ୍ସ ଆଣ୍ଡ ଚିଟେଡ୍ ମୁଁ କହିଲି ଜେରସ୍ ତ ଶୁଣି ସୁପର କାର୍ବନ ପୁଣି ଗୋଟେ କ'ଣ ଅଛି ନା ସେଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୁଁ ଯାଇକି ପାଇଲେ ନା ତାଙ୍କ ସବୁ ଅଛନ୍ତି ଦେବା ମୁଁ କହିଲି ବାବା ସେଥିପାଇଁ ଆମେ ତପସ୍କରଣ କରିଛୁ ଏକାଗ୍ରତି ଫଳରେ ତପଶ୍ଚରଣର ମୂଳ ଭିତ୍ତିଟା ଭାଙ୍ଗି ଯାଉଛି ଧର୍ମର ଗୋଟିଏ ପାଦ ଭାଙ୍ଗିଲା ପବିତ୍ରତା ପ୍ରଭୁପାଜୀ ମୁଁ ଏହା କହିଲି କେବଳ ଶାରୀରିକ ପବିତ୍ରତା ହେଲେ ହେବ ନାହିଁ ମାନସିକ ପବିତ୍ରତା ବାହ୍ୟ ଆଭ୍ୟନ୍ତର ମାନସିକ ପବିତ୍ରତା ନହେଲେ ଶାରୀରିକ ପବିତ୍ରତା ମୂଲ୍ୟହୀନ ଏ ଶାରୀରିକ ପବିତ୍ରତା ମଧ୍ୟ ଦେଖାଯାଉ ଆମେ କ'ଣ ବର୍ତ୍ତମାନ ସଭ୍ୟ ତଥାକଥିତ ସଭ୍ୟ ଜଗତରେ କେଉଁଟାକୁ ଶୌଚ ବୋଲି କୁହାଯାଉଛି ଟୁରିଜିମରେ ଚାକିରି କରୁଥିଲା ଗୋଟେ କଲିକ୍ ମୋର ଥିଲା ସେ ଯାଇଥିଲା ନିକୋ ପାର୍କ ବୋଲି ଗୋଟେ ଅଛି ଭୁବନେଶ୍ୱର ସେ ନିକୋ ପାର୍କର ଗୋଟେ ପଟୁ ଭୁବନେଶ୍ୱର ଯେତେ ସବୁ ସେ ଏରିଆର ଲୋକ ସବୁ ତାଙ୍କ ଡ୍ରେନ୍ ପାଣି ମାନେ ମଳମୂତ୍ର ପାଣି ଗୁଡ଼ା ସେପଟେ ଗୋଟେ ପଟେ ଆସେ ୟାଙ୍କ ଘର ହେଉଛି ବୀରପ୍ରତାପପୁର ତା ସହ ଯେଉଁ କଲି ପିଲି ମିଶ୍ର ତାଙ୍କ ନାଁ ଭଲ ଲୋକ ତାଙ୍କ ଛୁଆଟା ସେ ଡ୍ରେନ୍ ପାଣିରେ ପଡ଼ିଗଲା ପାଣି ପାଣି ହିଁ କ'ଣ ବ୍ୟବହାର ହେଇକି ପଡ଼ିଗଲା ପାଣିରେ ପାଣି ବେଶୀ ନଥିଲା ତାର ଏଇ ପର୍ଯ୍ୟନ୍ତ ପାଣିଟା ହେଇଗଲା କିଶୋର ମୋତେ କହିଲେ ସୁତିବାବୁ ମୁଁ ତ କଥା କରୁଛି ସେ ଡ୍ରେନ୍ ପାଣି ମଳମୂତ୍ର ପାଣି ସେ ପଡ଼ିଲାଣି ମୁଁ ତାକୁ ଗୋଟେ ଡେଟଲ ବାଥ ଦେଇଦେଉଛି ଟିକେ ମୋତେ କାଇଣ୍ଡଲି 10 ମିନିଟ୍ ସମୟ ଦେବ ମାନେ ଡେଟଲ ପାଣି ତାକୁ ଧୋଇଦେଉଛି ସେ ଗୋଟେ ଡେଟଲ ବଟଲ କିଣିକି ଆଣିଲା ଟ୍ୟାପ୍ରୁ ଟିକେ ପାଣି କାଢ଼ିଦେଲା ସେ ତାକୁ ପ୍ରାୟ 50 ଠୋପା ଖଣ୍ଡେ ପାଣି ପକାଇଲା ଗୋଟେ ବ୍ରଶ କିଣିକି ଆଣିଲା ସବୁ ଡେଟଲ ବାଥ ଦେଲା ହେଲେ କୀଟାଣୁ ଫିଟାଣୁ ସବୁ ମରିଯିବେ କିନ୍ତୁ ବେଦ କ'ଣ କହୁଛି ନା ଶରୀର ଯଦି ମଳମୂତ୍ର ସ୍ପର୍ଶ କଲାଣି ତାହେଲେ ଆପାଦ ମସ୍ତକ ସ୍ନାନ କରିବା କଥା ଆଗ ସ୍ନାନ କର ତାପରେ ଡେକିବା ଦେବ ତାପରେ ଆଉ ଥରେ ବରଂ ସ୍ନାନ କରିବ ତେଣୁକରି ଶୌଚର ସଂଜ୍ଞା ଆସ୍ତେ ଆସ୍ତେ ବଦଳି ଯାଉଛି କଳିର ପ୍ରଭାବ
ଆମର ଅଛି ବେଦର ବିଧାନ ମଳମୂତ୍ର ତ୍ୟାଗ କଲାପରେ ବିଶେଷ କରି ଯେଉଁମାନେ ଗାୟତ୍ରୀ ବା ବ୍ରାହ୍ମଣ ମନ୍ତ୍ରରେ ଦୀକ୍ଷିତ ସେମାନେ କଥା କହିବେନି, କାନରେ ପଇସା ଗୁଡ଼େଇଥିବେ ଏବଂ ଅତିଯୁ ଆପାଦ ମସ୍ତକ ତ ଗାଧୋଇବେ, ନିହାତି ଅସୁବିଧା ହେଲେ ନବଗାତ୍ର ସ୍ନାନ କରିବେ ହଁ କୁହାଯାଇଛି। କିନ୍ତୁ ଆଜିକାଲି କ'ଣ ସବୁ ହେଉଛି, ମୁଁ ମୋ ବ୍ୟକ୍ତିଗତ ଜୀବନର ଅନୁଭୂତିରୁ କହୁଛି, କଲିକତାକୁ ଆମେ ଯାଇଥିଲୁ ସରକାରୀ ଚାକିରି କରିବାର ଗୋଟେ କନଫରେନ୍ସ ଥିଲା, କନଫରେନ୍ସରେ ଆମେ ଗୋଟେ ଟିମ୍ ଥିଲୁ, ସେ ଟିମ୍ଟା ଆସାମ ଓଡ଼ିଶା ବେଙ୍ଗଲ ଆଉ ସିକିମ୍କୁ ରିପ୍ରେଜେଣ୍ଟ କରୁଥିଲା, ଆସାମ ଓଡ଼ିଶା ବେଙ୍ଗଲ ଆଉ ସିକିମ୍ ଗୋଟେ ଟିମ୍ ଥିଲା। ସେଇଭଳିଆ ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ଟିମ୍ ଗୋଟେ କନଫରେନ୍ସ ହେଉଥିଲା, ତା ଭିତରେ ବେଙ୍ଗଲର ଗୋଟେ ସମ୍ଭ୍ରାନ୍ତ ପରିବାର ଜଣେ ବ୍ୟକ୍ତି ସିଏ ବି ଥିଲା, ତାକୁ ବହୁତ ଜୋରରେ ଝାଡ଼ା ଲାଗିଲା, ବହୁତ ଝାଡ଼ା ଲାଗିଲା, କିନ୍ତୁ କନଫରେନ୍ସ ତ ଆରମ୍ଭ ହୋଇଗଲାଣି, ଘଣ୍ଟିକିଆ କନଫରେନ୍ସ, ସିଏ କହିଲା ଏକ୍ସକ୍ୟୁଜ୍ ମି ସାର୍ ମୁଁ ସାଙ୍ଗେ ସାଙ୍ଗେ ଆସୁଛି, କହି ଯାଇକିରି ସେଠି ଟଏଲେଟ୍ ବ୍ଲକ୍ ଅଛି ଏବଂ କାଚ ଯେମିତି ବିଦେଶରେ ଆମେରିକାରେ ସିଙ୍ଗାପୁର ଯେମିତି ଦେଖାଯାଏ କାଚ ପରି ପରିଷ୍କାର, ପୁରା କାଚ ପରି ପରିଷ୍କାର, ସିଏ ଗଲା କ'ଣ ମ୍ୟାକ୍ସିମମ୍ ଚାରି ମିନିଟ୍ ପାଞ୍ଚ ମିନିଟ୍ ଭିତରେ ଚାଲି ଆସିଲା, ମୁଁ ହେଇଥିଲେ ଦୁଇ ଘଣ୍ଟା ନେଇଥାନ୍ତି, ସେ କନଫରେନ୍ସ ମଧ୍ୟ ଗାଧୋଇଗଲା, ଚାରି ମିନିଟ୍ରେ ଚାଲି ଆସିଲା, ମୁଁ ଭାବିଲି ସେ ବୋଧେ ପରିଷ୍କାର କରିଯାଇଥିଲା କ'ଣ କଥା, ଟଏଲେଟ୍ ବୋଧେ ପରିଷ୍କାର କରିଯାଇଥିଲା, ସେ ମୋ ପାଖରେ ବସିଲେ ବସିଲେ ମୋତେ ମୁଁ ତାକୁ ସ୍ପର୍ଶ କଲି, ଆମେ ଲେଖାଲେଖି କଲୁ, ମୁଁ କହିଲି ଆଇ ୱିଲ୍ ପାସ୍ କ୍ୱାର୍ଟର୍ ନଟ୍ କ୍ୱାର୍ଟର୍ କହୁ ଟୁ ଟୁ ଆଇ ପାସ୍ ଟୁ ଟୁ ନମ୍ବର ଟୁ, ମୁଁ କହିଲି ବଟ୍ ହାଉ କୁ ଡୁ ମ୍ୟାନେଜ୍ ଝାଡ଼ା କେମିତି ହେଲା, ନା ମୁଁ ପ୍ୟାଣ୍ଟଟା ଖୋଲିଦେଲି ବସପଟି ତାପରେ ଫ୍ଲସ୍ କରିଦେଲି, ତାପରେ ସେ ଟଏଲେଟ୍ ପେପର୍ ଅଛି କିନ୍ତୁ ଭାରତୀୟ ଟଏଲେଟ୍ ପେପର୍ ଅଛି ବା ଚେକ୍ କରିଦେଲି, ତାପରେ ଆଉ ଗୋଟେ ଅଛି ପାଣି ସ୍ପ୍ରେ କରେ ସ୍ପ୍ରେ କରିଦେବି, ତାପରେ ପୁଣି ଅଣ୍ଡ ପିନ୍ଧି ପିନ୍ଧି ଚାଲିଛି, ଆଉ କ'ଣ କରିବି ବୁଝିପାରୁନି, ତାପରେ ହ୍ୟାଣ୍ଡୱାଶ ସେ ଦେଇଛନ୍ତି ହ୍ୟାଣ୍ଡୱାଶ ଯେଉଁ ଲିକ୍ୱିଡ ହ୍ୟାଣ୍ଡୱାଶ କରେ, ମୁଁ କହିଲି ସାର୍ ମୋ ପଇସାଟା ଗଲା ନଷ୍ଟ ହୋଇଛି, ଛାଡ଼ କ'ଣ କରିବା ଏତେ ପଇସା ନାହିଁ କ'ଣ କରିବା, କଲିକତାରେ କେଉଁଠି ପଇସା ଆସିବ, ମୁଁ ସେଠୁ କନଫରେନ୍ସ ଯେମିତି ଯାଇଛି ମୁଁ ଅନୁତାପ କରି କି ଅପରାଧ କରିଥିଲି, କହିଲି ଆଲବର୍ଟ ଷ୍ଟ୍ରିଟ୍ ସେଠି ମୁଁ ଭକ୍ତମାନଙ୍କୁ କହିଲି ଭାଇ ମୋତେ ଗୋଟେ ପଇସା ଦିଅ, ମୁଁ ତ ଗଲାଣି ମୁଁ ଏପର୍ଯ୍ୟନ୍ତ ତାକୁ ସେଠି ଗାଧାଗାଧି କରି ପଇସାକୁ ବଦଳିକି ଆସିଲି, ତେବେ ଏ ଉଦାହରଣ ଦେବାର କାରଣ ମୁଁ ମୋ ବାସ୍ତବ ଜୀବନ ଉଦାହରଣ ଦେଉଛି, କାହିଁକିନା ଶୌଚର ସଂଜ୍ଞାଟା ବଦଳି ଯାଉଛି, ଶୌଚ କହିଲେ ଧର ଆମେ ଜଗନ୍ନାଥଙ୍କ ପାଇଁ ରାନ୍ଧିବା, ରୋଷେଇ ଘରକୁ ଆମେ ସ୍ନାନ ଶୌଚ ଛାଡ଼ି ଗାୟତ୍ରୀ ମନ୍ତ୍ର ସାରିଲା ପରେ ଆମେ ଯିବା ତାଙ୍କ ରୋଷଶାଳାରେ ପଶିବା, ମହାଲକ୍ଷ୍ମୀ ତାଙ୍କ ରୋଷରେ ଆଧ୍ୱାନୀ ରୋଷେଇ କରୁଛି, ତେଣୁକରି ତାଙ୍କ ସେହି ସମୟରେ ଆମ ପାଟି ବନ୍ଦ ଥିବ, ତାର ପ୍ରତୀକ ହେଉଛି ଆମେ କୌଣସି ଜଡ଼ କଥା କହିବା ନାହିଁ, କାନ ଜଡ଼ କଥା ଶୁଣିବନି, କେବଳ ହରିକୀର୍ତ୍ତନ ଶୁଣୁଥିବ, ସେହି ଭାବରେ ଭାବିଥାଏ ଆମେ ଭଗବାନଙ୍କ ପ୍ରୀତି ପାଇଁ ନଦେ ଦେଲା କରିବା, କାହିଁକିନା ଭଗବାନ କିଛି ଦରକାର କରନ୍ତି କିନ୍ତୁ ଆମର ମଙ୍ଗଳ ପାଇଁ ସେ ପାଉଛନ୍ତି, ଫଳରେ ସେ ପାଇଲେ ସେ ପ୍ରସାଦ ଆମେ ପାଇଲେ ଆମେ ଶୋଧିତ ହେଇଯିବୁ, ତାଙ୍କର ସବୁ ବ୍ୟବସ୍ଥା ଆମର ଶ୍ରେଷ୍ଠ କଲ୍ୟାଣ ପାଇଁ, ଭଗବାନ ଯାହା କରନ୍ତି ପାଣିର ମଙ୍ଗଳ ପାଇଁ, ତେଣୁକରି ଆସ୍ତେ ଆସ୍ତେ ଶୌଚର ସଂଜ୍ଞା ମଧ୍ୟରେ ଯେ ଡେଫିନେସନ୍ ଅଫ୍ କ୍ଲିନିନେସ୍ ଇଜ୍ ବିଂ ଚେଞ୍ଜ ଗ୍ରାଜୁଆଲି ଇଜ୍ ଇଣ୍ଡିଆ, ତେଣୁକରି ଶୌଚ ଆଉ ନାହିଁ, ଯଦି ଜଣେ ଭାରତୀୟ ଲୋକ ଏମିତି କରିପାରିଲା ପୁଣି ମୁଁ କହୁଛି ଦଶ ବର୍ଷ ତଳ ଏ ଦଶ ବର୍ଷ ତଳ ମୁଁ ଚାଲିଥିଲି ବାର ବର୍ଷ ତଳେ ଏ ମାନେ କୋଡ଼ିଏ ବର୍ଷ ତଳେ, ତାହେଲେ ବର୍ତ୍ତମାନ ସେମାନେ ଆହୁରି ମଡର୍ନ ହେଇଯିବେ, ଆହୁରି ମଡର୍ନ ହେଇଯିବେ, ତାପରେ ଏଇଟା ସେମାନେ ସେମିତି କରୁଥିବେ କାରଣ ଯେଉଁମାନେ ଫ୍ଲାଇଟ୍ରେ ବୁଲୁଛନ୍ତି ସେମାନେ ଜାଣିଥିବେ, ଆପଣ ଫ୍ଲାଇଟ୍ରେ ଗଲା ମାନେ ଗୋଟେ ଲଙ୍ଗ୍ ଫ୍ଲାଇଟ୍ ଚବିଶ ଘଣ୍ଟା, ଚବିଶ ଘଣ୍ଟା ଭିତରେ ଆପଣ ନିଶ୍ଚୟ ପରୀକ୍ଷା କରିବେ ସେଟା ଯେ ଲାଗିବ ନା, ହଁ ପୁଣି ଦୁଇ ମହଲା ସେ ଫ୍ଲାଇଟ୍ର ଜୁମ୍ବୋ ଜେଟ୍ ଦୁଇ ମହଲା, ହଁ ଏକାଥରେ ତିନିଶହ ଚାରିଶହ ଇଏ ବସିଥିବେ, ହଁ ତାଙ୍କ ଗାଧୁଆରକୁ ଗଲାବେଳକୁ ତ ତୁମେ ଦେଖିବ
ସେ ଗାଧୁଆର ତ ଏତିକି ଯେ ତମେ ମାନେ ଡର ଲାଗିବ ଟିକେ ବୁଲାବେଳେ ତମଠୁ ବାଜିବ ବୋଲି ହଁ କିନ୍ତୁ ଭାରତୀୟ ବିଦେ ବିଦେଶ ସେ ଛାଡ଼ ସେ ସେଇଆ ଭାରତୀୟ ବୋଲି ଯେଉଁ ଯାଉଛନ୍ତି ସେମାନେ ଯେଉଁ ଯାଉଥିବେ କ'ଣ କରୁଥିବେ ମୁଁ ଗୁରୁଦେବଙ୍କ ସହିତ ଗଲାବେଳେ ବଡ଼ ଆଶଙ୍କାରେ ଅଛି କାରଣ ଗୁରୁଦେବ କାଳେ ଖୋଜିବି ଗୁରୁଦେବ ମୋତେ କହିଲେ ସଚେତନ ମୁଁ ଜାଣିଯାଏ ତୁ ଯାହା ସମସ୍ତ ଆସିବ ଆଉ ମୁଁ ଯାଏ ଆଉ ଫ୍ଲାଇଟ୍ ଭିତରେ ତ ଆପଣ ମାନେ ଶହଶହ ଲୋକ ବସିଛନ୍ତି ସେଠି ଆପଣ ଅନାବୃତ ସ୍ୱର ରହିଯିବେନି ତା ଭିତରୁ ଇଏ ପଡ଼ିବ ସେଥିପାଇଁ ମୁଁ ବଡ଼ ପ୍ୟାକ୍ ଖୋଲି ଆଗ ସବୁ ଓହ୍ଲାଏ ଓହ୍ଲାଇ କେଉଁଠି ରଖିବି ଏମିତି ଜାଗା ବୁଲାମାନେ ବାଜିବ ଫଳରେ ଉପରେ ତାଙ୍କର ଯେଉଁଟା ଫାଇବର ବ୍ଲେଡ୍ ଥାଏ ମୁଁ ପଞ୍ଜାବୀ ପଞ୍ଜାବୀ ଆଣି ତାଙ୍କ କିଞ୍ଚେ କିନ୍ତୁ ଲାଗିବାର କିଛି ନାହିଁ ସେମିତି ଅନ୍ତବସ୍ତ୍ର ବହୁତ ବସ୍ତ ସବୁ ପ୍ରଥମେ ଆଗ କାଳେ କମଣ୍ଡ ବାଜିବ କିରେ ସେ ଡିଷ୍ଟାନ୍ସରେ ତାକୁ କେଞ୍ଚିବି ସେ ଇଆଡ଼େ ଆମେ ଯେତେବେଳେ କବାଟା ବନ୍ଦ କରୁ ବାହାରେ ଲେଖା ଆସିବ ରେଡ୍ ଲାଇଟ୍ରେ ଅକୁପାଏଡ୍ ମାନେ ଜଣେ ବ୍ୟବହାର କରୁଛନ୍ତି ବାଥରୁମ୍ ଆସିବନି ଆଜି 400-500 ଲୋକ 8-10ଟା ବାଥରୁମ୍ ଥିବ କେତେ ଲୋକ ଧୈର୍ଯ୍ୟ ଧରିବେ ଅନେକ ସମୟରେ ସେ ଏୟାର ହୋଷ୍ଟେଲ ଇଏ ଡିଅର୍ ସାର୍ ପପନ ପନ୍ ଡିଅର୍ ସାର୍ ଆଜ୍ଞା ମୁଁ ଏତେ ବାଡ଼ ଥାଏ ଭାବିଲେ ମୁଁ ତ ଆରମ୍ଭ କରିବ କାମ ମୁଁ ଯିବି କେମିତି ତାପରେ ସେ ସବୁ ମୁଁ ଦୂରରେ କେଞ୍ଚା କେଞ୍ଚିକି ରଖି ତାପରେ ବଡ଼ ସନ୍ତର୍ପଣତାର ସହିତ ମୋର କାମଦାମ ସାରି ମଳମୁତ୍ୟାଗ କଲା ପରେ କାଳେ ସେ ଡ୍ରେସ୍ ଫୁଇ ଦେବି କ'ଣ କରିବି ବୋଲି ଆଉ ତ ଗାଧୀରେ ତ ସେଠି ହେବନି ସେଠି ଗୁଡ଼ା କିଏ ଯାଇଛି ବାହାର ସେ ଚନ୍ଦ୍ରମଣିଟା ଥିଲ କିରଣ ଭାବି ନୁହଁ ନୁହଁ ୟୁ ନୋ ଏ ୟୁ ୟୁ ମଷ୍ଟ ହାଭ୍ ନୋନ୍ ଦ୍ୟାଟ୍ ୟୁ ନୋ ଦ୍ୟାଟ୍ ସ୍ପଞ୍ଜ ୟୁ ନୋ ସେ ଯେଉଁ ଥାଏ ଗାଧୁଆ ଗାଧୁଆ ପାଣି ତ ହାତ ପଛରେ ମୁଁ ତା ଦେହରୁ ତାଙ୍କ ଯଦି ରଖିଥାନ୍ତି ମୁଁ ତାକୁ ଅଧା ସାରିଦେଇଛି ତାକୁ ପାଣି ରଖି ମୋ ଆଖି ପାଖି ଆଖି ଭିତରଟା ଓଦା ହେଲା କି ନାହିଁ କାନଟା ଓଦା ହେଲା ନାହିଁ ନବକଥାନ ମାନେ ପୁରା ହେଲା କି ନାହିଁ ତାପରେ ସବୁ ସେରିଲା ପରେ ଯେଉଁ ୱାଶ୍ ବେସିନ୍ ଏଠି ରଖି ମୁଁ ଆସ୍ତେ ଆସ୍ତେ ପାଣି ପକାଇବି ମୁଣ୍ଡଟା ପୁରା ଓଦା ହେଲା କି ନାହିଁ ତା ଭିତରେ ଛିଟିକିରି ସେ ଫ୍ଲୋଟା ତାଙ୍କର ବଡ଼ ଚକମକିଆ ଫ୍ଲୋ ପାଣି ହେଇଥିବ ବଡ଼ ସନ୍ତର୍ପଣରେ ମୁଁ ମାନେ ଏପଟେ ସେପଟେ କମଣ୍ଡ ଅଛି ମୁଁ ଏପଟେ ଡେରିକିରି ପିନ୍ଧୁଥିବି ମାନେ ଯେମିତି ସେ ଛୁଇଁ ହେବନି ସବୁ ପିନ୍ଧାପିନ୍ଧି କରିକିରି ଯେତେବେଳେ ମୁଁ ଫିଟେଇକି ଆସିବି 4-5 ଛିଡ଼ା ହେଇଥିବେ କିଛି ମୋତେ ନ କହି କହିବେ ପ୍ଲିଜ୍ ସିଏ ଗଲାବେଳକୁ ଦେଖିବେ ସେ ମୁଣ୍ଡରେ ଯେଉଁ ବେସିନ୍ ମୁଁ ଦେଇଥିବି ସେ ପାଣିଗୁଡ଼ା ତଳେ ଦେଖି ସେ ସାଙ୍ଗେ ସାଙ୍ଗେ ବାହାରିଥିବେ ବେମାରୀ ଅଛି ମୁଁ ସେ କୁହାଯାଏ ସେ ଦ୍ୟାଟ୍ ରୁମ୍ ଇଜ୍ କମ୍ପ୍ଲିଟ୍ଲି ୱାଟର୍ ଖାଲି ପାଣି ରଖିଛି ଆମ ସେଠି କ'ଣ ତେବେ କହିବା କଥା ଏଇ ଉଦାହରଣ ଦେବାର କାରଣ ଯେଉଁମାନେ ଯାତ୍ରା କରୁଛନ୍ତି ଯେଉଁ ସର୍ବଶିକ୍ଷିତ ବ୍ୟକ୍ତିମାନେ ସେମାନେ ସେ ଯେଉଁ ବଙ୍ଗଳାର ସେ ଯେଉଁ ଟୁରିଜିମ୍ ଥିଲା ଯେତେ ଯାହା ତିନିଟା କରୁଥିବେ ନା ଆଉ କ'ଣ ସେ ଆମ ପରି ଏତେ ଏକ୍ସରସାଇଜ୍ କରୁଥିବେ ମୋତେ କେହି ଲାଗୁନି ତେଣୁକରି ଶୌଚ କିନ୍ତୁ ସେ ଦୃଷ୍ଟିରୁ ସେମାନେ ଶୌଚ କ'ଣ ନା ହଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଥିଲା ମଳମୁତ୍ୟା ହେଇଥିଲା ବାସ୍ ଟଏଲେଟ୍ ପେପର୍ ୟୁଜ୍ କଲା ସ୍ପ୍ରେ କରିଦେଲା ବାସ୍ ସେ ହ୍ୟାଣ୍ଡ ୱାଶ୍ ୟୁଜ୍ କରିଦେଲା ଟିକେ ପରଫ୍ୟୁମ୍ ଚେଞ୍ଜ କିନ୍ତୁ ବେଦ ଆମକୁ ଯେଉଁ ସ୍ୱଚ୍ଛତା କହୁଛି ଶାରୀରିକ ଶୌଚତା ମଳମୁତ୍ୟା ମାନେ ସମ୍ପୂର୍ଣ୍ଣ ଭାବରେ ଗାଧିବ ତେଣୁ ସେ ଶାରୀରିକ ଶୌଚତା ନାହିଁ ଓ ମାନସିକ ଶୌଚତା କଥା କ'ଣ ଆମେ କହିବା ହଁ ମାନସିକ ପବିତ୍ରତା କେବଳ ସମ୍ଭବ ଭଗବାନଙ୍କର ମହିମା କୀର୍ତ୍ତନ ଦ୍ୱାରା ମହିମା ଗାନ ମହିମା ଗାନ କହିଲେ ସୁନ୍ଦର ସ୍ୱଳରେ ଖାଲି ଗୀତ ଅର୍ଥ ନୁହେଁ ଅନ୍ତଃକରଣ ସେଟା ଆତ୍ମାର କନ୍ଦନ ହରି କୃଷ୍ଣ ହରି କୃଷ୍ଣ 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 ହରି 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 ରାମ ହରି ରାମ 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 ଶୁଦ୍ଧ ଭାବରେ ନିରପରାଧ ଭାବରେ ହେ କୃଷ୍ଣ ତୁ ହିଁ ନାମ ରୂପରେ ଅବତରଣ କରିଛୁ ତୁ ହିଁ ଗୌର ରୂପରେ ଆସି ନାମ ପ୍ରଦାନ କରିଛୁ ତୋର କରୁଣାର ପଟାନ୍ତର ନାହିଁ ମୁଁ ଅଯୋଗ୍ୟ ମୁଁ ଅପରାଧୀ ୟାକୁ କ'ଣ ନାମ ଗ୍ରହଣ କରିବା ପାଇଁ ମୋ ଯୋଗ୍ୟତା ଅଛି କେବଳ ମୋତେ ସୁଯୋଗ ଦେ ତୁ ମୋତେ ଶକ୍ତି ଦେ ହେ ପରମେଶ୍ୱର ତୁ ପରମାତ୍ମା ରୂପରେ ଅଛୁ ତୁ ମୋତେ ଶକ୍ତି ଦେ ଯେଭଳି ତୋ ନାମ ଉଚ୍ଚାରଣରେ ସାମର୍ଥ୍ୟ ପ୍ରାପ୍ତ ନିରପରାଧ ହୋଇକି ହଁ ସେସବୁ ଦୃଷ୍ଟିରୁ ଦେଖିଲେ କଳିଯୁଗରେ ନା ଶାରୀରିକ ଶୁଦ୍ଧତା ଅଛି ନା ମାନସିକ ଶୁଦ୍ଧତା ଅଛି ମନ ଏସବୁ ଜିନିଷ ଚିନ୍ତା କ'ଣ କରିବା ମନ ଚିନ୍ତା କରିବା କାହାକୁ ଠକିବା କାହାକୁ ଇଏ କରିବା ହଁ ପରିଣାମ ନେଲା ଗୋଟେ ନାମ ଚିନ୍ତା ଆସୁଛି ହଁ ତେଣୁକରି ଶୌଚ ନାହିଁ ଶୌଚ ବା ପବିତ୍ରତା ତା ନାହିଁ ତପସ୍ୟ ନାହିଁ ଦୟା ନାହିଁ
କାରଣ ଯାହା ପ୍ରଭୁପାଜି କହିଲେ ନିଶା ଦ୍ରବ୍ୟ ସେବନ ତ ଦୟା କୁଆଡ଼େ ଚାଲିଯିବ, ଆମେ କାଲି ସେ ବିଷୟରେ ବର୍ଣ୍ଣନା କରିଥିଲୁ। ହଁ, କେବଳ ଅଛି ସତ୍ୟ, କାରଣ ସତ୍ୟ ହିଁ ତ ରହିବ ନା। ସତ୍ୟ ହେଉଛି ସେଇ ଯିଏ ଅତୀତରେ ଥିଲା, ଦ୍ୟାଟ୍ ୱାଜ୍ ପ୍ରେଜେଣ୍ଟ ଇନ୍ ଦି ପାଷ୍ଟ, ବର୍ତ୍ତମାନ ଅଛି, ଦ୍ୟାଟ୍ ଇଜ୍ ପ୍ରେଜେଣ୍ଟ ଇନ୍ ପ୍ରେଜେଣ୍ଟ, ଏବଂ ସେ ଭବିଷ୍ୟତରେ ଦ୍ୟାଟ୍ ୱିଲ୍ ରିମେନ୍ ପ୍ରେଜେଣ୍ଟ ଇନ୍ ଫ୍ୟୁଚର, ସେଥିପାଇଁ ସତ୍ୟ। କିନ୍ତୁ କଳି କ'ଣ କରୁଛି ନା, ଏଠି ଯାହା ସେ କହିଲେ ସତ୍ୟ ଉପରେ ଆକ୍ରମଣ କରୁଛି। ସଚ୍ କହି ତୋ ଲାଠି ଖାଇଗା ଝୁଟି ଝୁଟି ସନ୍ତ। ଆମର ସାମାଜିକ ବ୍ୟବସ୍ଥା ସବୁକିଛି ଅସତ୍ୟକୁ ହିଁ, ଅସତ୍ୟକୁ ଏନକରେଜ କରୁ, ଏନକରେଜ ଓଡ଼ିଆଟା କ'ଣ ଉତ୍ସାହିତ, ମାନେ ଅସତ୍ୟକୁ ହିଁ ଉତ୍ସାହିତ କରୁଛି। ଆମେ ବାରମ୍ବାର ଉଦାହରଣ ଥିଲେ କଳା କୋର୍ଟ ପିନ୍ଧି ଯଦି ଗୋଟେ ଓକିଲ ସତକୁ ମିଛ, ମିଛକୁ ସତ ବୋଲି କହିଦେବ, ସମାଜ ବାହାଦୁର ଦେଉଛି, ବିଚକ୍ଷଣ ଓକିଲ ତା ପାଖେ ବେଶୀ ଭିଡ଼, ସେ କହିବ ମୋତେ କଥାବାର୍ତ୍ତା କରିବା ମାନେ ପାଞ୍ଚ ଯାହା ତାର ଡିମାଣ୍ଡ ବଢ଼ୁଛି, ତା ଲୋକଙ୍କର ବିଶ୍ୱାସ ବଢ଼ୁଛି, ଇଏ ଆମକୁ ମୁଖରେ ଦେବା। କେବଳ ସେଥିପାଇଁ ସବୁଆଡ଼େ ତ ସେୟା, ଖାଲି କ'ଣ ସବୁଆଡ଼େ ସେୟା, ଯିଏ ଯେତେ ଛଳନା କରିପାରୁଛି, ଯାହା କହନ୍ତି ଇଂରାଜୀର ଗୋଟେ କଥା ଅଛି, ଆନ୍ ଆକ୍ଟର କ୍ୟାନ୍ ଆକ୍ଟ ମୋର ରିଏଲିଷ୍ଟିକାଲି ଦେନ୍ ଏ ପର୍ସନ୍ ବିଲିଭ୍ସ ଇନ୍ ରିଏଲିଷ୍ଟିକ୍ ଫିଲୋସଫି ଅଫ୍ ଲାଇଫ୍। ଏଇଟା ବାଟ୍ରାନ୍ ରସେଲ୍ କହିଥିଲେ, ବାଟ୍ରାନ୍ ରସେଲ୍ ଫେମସ୍ ଫିଲୋସଫି, ସେ କହିଥିଲେ ଆନ୍ ଆକ୍ଟର, ଜଣେ ଛଳନାକାରୀ ଯିଏ ନାଟକ କରୁଛି, ସେ ଗୋଟେ ପ୍ରକୃତ ସରଳ ପ୍ରାଣ ବ୍ୟକ୍ତି ଅପେକ୍ଷା ବେଶୀ ଭଲ ଭାବରେ ଆକ୍ଟିଂ କରିବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। କଲିକତାର ଆଲବର୍ଟ ଷ୍ଟ୍ରିଟ୍ରେ ଆମେ ଦୁଇ ତିନି ଦିନ ଥିଲୁ, ମୁଁ ଯାଇଥିଲି ଭିସା କରିବା ପାଇଁ ଗୁରୁଦେବଙ୍କର, ଅନ୍ୟ ଦୁଇ ବ୍ୟକ୍ତି ହେଲୁ, ଆମ ଟିକେ ଅଭିଜ୍ଞତା ଥିଲା, ଭିସା କରି ଯାଇଥିଲୁ ଏବଂ ଦେଖିଲୁ ମଙ୍ଗଳାରତୀ, ମୋତେ ଗୋଟେ ରୁମ୍ ଦେଇଥିଲି, ଭଲ ରୁମ୍ ଦେଇଥିଲି, କିନ୍ତୁ ମୋ ରୁମ୍ ବାହାରେ ବ୍ରହ୍ମଚାରୀମାନେ ସେ ଫ୍ଲୋର୍ରେ ଶୋଇଥିଲେ ସବୁ। ଗୋଟାଏ ଭକ୍ତ ଆସେ ସବୁବେଳେ, ମୁଁ ବାହାରେ ଗଲେ ପୁରା ଭାରି ଲଗେ, ଭିତରେ କ'ଣ ନିଜ ଘର କଥା ଡାକ୍ତର କହିଛି, ନିଜ ନା ଆସନ କଥା କହୁଛି, ବାହାରେ ଗଲେ ମୁଁ ପ୍ରଥମେ ତାଳିକି କ'ଣ ଇମ୍ପ୍ରେସନ ପ୍ରଥମେ ରହିଲେ ଯେତେ ଯାହା ଆସିଲା। ମୁଁ ଦେଖ ପ୍ରତି ସମୟରେ ଗୋଟେ ପିଲାଟା ଆସି କହୁଛି ଯେ ମଙ୍ଗଳାରତୀ, ଗୋଟେ ପିଲା କହୁଛି ଉତ୍ତର ଦେଉଛି, ମୁଁ ଯେ ବୁଖାର ବୁଖାର ମାନେ ମୋ ଜ୍ୱର ହେଇଛି, ଛୁଆଟା କ'ଣ ସବୁବେଳେ ତାକୁ ଜ୍ୱର ହେଉଛି, କ'ଣ ଜ୍ୱର ମଙ୍ଗଳ ଚାଲିଲା ପରେ ସେ ଡିଆଁ ଡିଁ କରୁଛି, ନଚା କଥା ସବୁ ହେଉଛି, ଠିକ୍ ମଙ୍ଗଳ ସମୟ ତାକୁ ଜ୍ୱର ହେଉଛି। ଅତି ଧରଣ ଦାସ ବୋଲି ସେ ପ୍ରଭୁପାଦ ଶିଷ୍ୟ ଶିଖିଲେ ପ୍ରେସିଡେଣ୍ଟ, ବର୍ତ୍ତମାନ ସେ କୁଆଡ଼େ ଧରଣ କଣ ହେଇଛି ଗୋଷ୍ଠୀ କଣ ସେ କୁଆଡ଼େ ଧରଣ ଯେ ପ୍ରକାର ସଂଗଠନ ଗଣ ସେ କୁଆଡ଼େ ବର୍ତ୍ତମାନ କେଉଁଠି ଛନ୍ତି ମୁଁ ଜାଣିନି। ସେ ଅଧିଧନ ଦାସ ମୋତେ ଭାରି ଭଲ ପାଆନ୍ତି, ସେ ମୋ ପାଇଁ ସ୍ପେଶାଲ ରୁମ୍ କରିଛନ୍ତି। ମୁଁ ତାଙ୍କୁ କହିଲି କହୁ ସେ ଯେଉଁ ପିଲାଟି ସେ କ'ଣ ସବୁବେଳେ କହୁଛି ତାକୁ ଜ୍ୱର ହେଇଛି ବୋଲି ମଙ୍ଗଳାରତୀରେ ସେ ପିଲାଟା ଖେଳୁ, କିନ୍ତୁ ମଙ୍ଗଳାରତୀ ସରିକି ଇଏ ଗଲା ପରେ ଦର୍ଶନାର୍ଥୀ ସେ ଢେଉଁଛି ତୁ ଜ୍ୱର, ଯାହାକୁ ଜ୍ୱର ହେଉଛି ମଙ୍ଗଳାରତୀ ଦର୍ଶନାର୍ଥୀ ତୁ ଜୁଟ ହେଉଛି କେମିତି, ସେଠି ଅଳ୍ପଟା ଘଣ୍ଟେ ଘଣ୍ଟେ ଶୋଇ ହେଇଛି ସେଥିପାଇଁ ଚାପ୍ଟାଇଜନ କରିବାକୁ ଯୋଗ ପାଇଥିଲେ ସେ ଟୋକା କେମିତି ଜାଣିଗଲା। ସେ ସେଠୁ ୱାନ୍ ଇରେରେ ଆମର ଗୋଟେ ଅଛି ଗୋଟେ ହରେ କୃଷ୍ଣ କର୍ମ ଫ୍ରି ବେକରି ୟୁନିଟ୍ କାଲକାତାରେ, ସେତେବେଳେ ମୁଁ ମଲି ସେଠୁ ସେଠି ଗଲା, ସେଠି କହିଲା ଅଫର୍ ନ ହେଇଥିବା ପ୍ରସାଦ ଦିଅ, ଠିକ ହେଲେ ମୁଁ ଅଭିଧାନପୁର କହିଲି, ଅଭିଧାନପୁର ମୋତେ କହିନି, ଏମାନେ ମାସେ ଖଣ୍ଡ ରହିଲେଣି ତ ବିଶ୍ୱାସ କଲି, ତା ଗୋଟେ ପ୍ରସାଦ କଲି, ସେ ସେଠୁ ନେଇକି ଆସିଲା ଅଧ୍ୟୟନ ପ୍ରଭୁଙ୍କୁ କହିଲା ପ୍ରଭୁ ଆମ ଯେ ଏଇଟା ଆଣିଛି ଠାକୁରଙ୍କ ପାଖେ ଏଇଟା ଲଗେଇକି ମୁଁ ଆପଣଙ୍କୁ ଦେବି, କାରଣ ମୁଁ ଛଅ ସାତ ଦିନରେ ଚାଲିଲି ମୋ ସାଙ୍ଗ ସରିଲାଣି ଆପଣଙ୍କୁ ଦେବି। ଅଧ୍ୟୟନ ନୃତ୍ୟ ନୃତ୍ୟ ହସୁଛି ମାନେ ବସ୍କୁ ପ୍ଲିଜ୍ କରେ ସେ ଆଉ କିଛି ଜିନିଷ
ସାରସାରା ପ୍ରଭୁ ମୁଁ ଗୋଟେ ଅନୁରୋଧ ମୁଁ ଟିକେ ଅସୁସ୍ଥ ଅଛି ଆଉ ମୋତେ ଗୋଟେ ସ୍ୱତନ୍ତ୍ର ଜାଗାରେ ସେ ଫୋର୍ ହେଉ ଖୋଟେ କେଉଁଠି ଯଦି ନଥିବେ ସେଠି ଖେଳ ଅଜଣା ଥିଲା ଆଚ୍ଛା ହଉ ଆଉ ସେ ରୋଷେଇ ଘର ଆର ପଟେ ଶୋଇବା ପାଇଁ ମୋତେ ଡାକି କହିଲା ଚୈତନ୍ୟ ପ୍ରଭୁ ଦେଖିଲେ ଛୋଟ କେଳେ ଭୂତ ଜାଣିଥିଲେ ଆମେ ତା ବିଷୟରେ କଥା ବିଶେଷ କରି ଆପଣଙ୍କ ପାଟିଟା ତ ଲାଉଡ଼ ସ୍ପିକର ମୋତେ କହିଦେଲେ ସେ କ'ଣ ସବୁଦିନ ତାକୁ ଜ୍ୱର ହେଉଛି ସୁନ୍ଦର ତା କାନଟା ପୁରା ଇଏ ସାପ କାନଟା ଆହୁରି ଇଏ ତାପ ଆସିଲେ ସୁନ୍ଦର ପରେ ଆସି ମୋତେ ଦେବା ପାଇଁ ଆଉ ସେ ମୋ ନାଁ କହିକି ଆଣିଛି ନହେଲେ ଆକୁ କାହିଁକି ଦେବ ପଇସା ଦେଇନି ସେ ବି କହିବ ମୁଁ ପରିଚୟ କରୁଛି ଆଉ ସେ ଫୋନ୍ କଲା ହରେ କୃଷ୍ଣ ମୋତେ ନା ଆଜି ସେଲ୍ ପ୍ରୋସିଡ଼୍ କେତେ ସେ ପଚାରିଲା ନା ଆଜି ମନ୍ଦିରକୁ ଯାଇ କେତେ ନା ମନ୍ଦିର କିଏ ଆଣିଛି ନା ସେ ନୂଆ ଭକ୍ତ ଯିଏ ମହାରାଷ୍ଟ୍ର ସେ ନେଇଛନ୍ତି ସେ ଦୃତ କେମିତି ଜାଣିଲା ସେ ନିଜେ ପଇସା ଚେଷ୍ଟା କରି ଯାଇଛି ନେଇକି ଆସୁଛି ପଟେ ସେ ଦୁଇଜଣ ଦେଖିଲାବେଳକୁ ଆମ କେଉ ନାହିଁ ଖେଳିଚାଲି କଥା ଏସବୁ ଉଦାହରଣ ଦେବା ତାତ୍ପର୍ଯ୍ୟ ଏଇଟା ହେଉଛି କଳିଯୁଗବାଦ ଇଏର ରୀତି ମାନେ ଛଳନା କଳି ଏଜ୍ ପରେ ତେଣୁକରି ଏଠି ସିଏ କହୁଛନ୍ତି ଅସତ୍ୟ ଏଇଟା ପ୍ରତି ମାସେ ସେ ଏନ୍ଜୟ କଲା ମାସେ ଏନ୍ଜୟ କଲା କିନ୍ତୁ ପ୍ରକୃତରେ ଯିଏ ଏକନିଷ୍ଠ ହୋଇ ଗୁରୁଭାଷ୍ଟକ ମଙ୍ଗଳାରତୀ ସବୁ ଜଏନ୍ କରି କରୁଥିଲା ସେମାନେ ଦେଖିବାକୁ ଗଲେ ସଫର କରୁଛନ୍ତି କିନ୍ତୁ ସେମାନେ ଯଦି ଭକ୍ତ ହେଇଥିଲେ ସଫରିଂଟାକୁ ସେ କୃପା ବୋଲି ଧରିନେବେ ଏଇଟା ଭଗବତ କୃପା କିନ୍ତୁ ଯଦି ସେ ଚେତନା ନଥିବେ ସିଏ କହିବେ ଆରେ ଏଇ ଲୋକଟା କ'ଣ ମିଛରେ ଜ୍ୱର ହୋଇଛି କହିକି ଏନ୍ଜୟ କରୁଛି ଅଥଚ ଆମେ ଏମିତି ଅଛୁ ମନରେ ରିଆକ୍ସନ୍ ଆସିବ ସେଥିପାଇଁ ପରିକିତ ମହାରାଜ କହୁଛନ୍ତି ହେ ଧର୍ମ ଆପଣ ସତ୍ୟନିଷ୍ଠା ରୂପକ ଗୋଟିଏ ପାଦରେ ଅଛନ୍ତି କିନ୍ତୁ ଏ ଦୁରାତ୍ମା କିଏ କଳିଯୁଗ ମୃତ୍ୟୁବନ୍ତ କଳି ଆପଣଙ୍କୁ ପ୍ରଭାବ କରିବା ଲାଗିଛି କହି ଦେଖନ୍ତୁ ସିଏ କେମିତି ଉନ୍ନତି କରୁଛି କାରଣ ଆଜିକାଲି କିଏ ଉନ୍ନତି କରିବ ମୁଁ ପେଟ ତ ଲୁଣ ମିଳିନି ଗୁରୁଦେବ କହୁଛନ୍ତି ମୋତେ ଜଣା ଆଜି ଓକିଲ ଫୋନ୍ କରିଥିଲେ ସଚିନ ପ୍ରଭୁ ଆପଣ ବହୁତ କଷ୍ଟ ପାଇଛନ୍ତି ମୋତେ ଏତେ ଦୟା ଲାଗୁଛି ମୋ ମିସେସ୍ର ମୋର ଆପଣଙ୍କ ବିଷୟରେ କଥାବାର୍ତ୍ତା ହେଲେ ମୁଁ ଭାବୁଛି ଯଦି ଆପଣଙ୍କୁ ସାହାଯ୍ୟ କରିପାରିବି ମୋ ଜୀବନ ଧନ୍ୟ ହେବ ଆଉ ଜୀବନ ସାରା ଠକି ଠକି ଆସିବି ଏଣୁ ଜଣେ ସାଧୁଙ୍କୁ ସାହାଯ୍ୟ କରିବି ଆଉ ମୋ ଅନ୍ତର କହୁଛି ଆପଣ ଜଣେ ସାଧୁ ଆପଣ କରିପାରିବେ ଗୋଟେ କଥା ମୁଁ କହିଲି କ'ଣ ଆଜ୍ଞା ନା ଆକ୍ସିଡେଣ୍ଟ କେସ୍ ମୁଁ ଡିଲ୍ କରୁଛି ଆକ୍ସିଡେଣ୍ଟ କେସ୍ ଗୁଡ଼ା ଫାଇନାଲ୍ ଫେଜ୍କୁ ଆସିଗଲା ଯିଏ ଟଙ୍କା ନେବା କଥା ଏ ଗୋଟାଏ କେସ୍ ଡିଲ୍ ସରୁ ସରୁ ଦୁଇ ବର୍ଷ ତିନି ବର୍ଷ ହେଇଯାଉଛି ତାଙ୍କ ଭିତରୁ କେତେ ଜଣ ପରେ ଚାଲିଗଲେଣି କେତେ ଜଣ ଉପରକୁ ଗଲେ ଆଉ କେତେ ଜଣ ଛାଡ଼ିଗଲେଣି ଏମିତିଆ ପ୍ରାୟ 21 ଲକ୍ଷ ଟଙ୍କା ବର୍ତ୍ତମାନ ପାଇବାର ଅଛି ଆପଣ ସେଠି ଆପଣଙ୍କ ଅନୁଗତ କାହା ପିଲାଙ୍କୁ କୁହନ୍ତୁ ଇଏ ହେଉଛି ଏ ରାମୁଲୁ ତାହେଲେ ଦଶଶତ ନାହିଁ କି ଯାହା କହିବ ମୁଁ ହେଉଛି ଏ ରାମୁଲୁ କହିବ ମାନେ ସେ 5 ଲକ୍ଷ ଟଙ୍କା ବର୍ତ୍ତମାନ ପାଇବ ଆପଣ ଯାହା ମୋତେ ଦେବେ କାରଣ ମୋତେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଦେବେ ଯାହା ମୋତେ ଦେବେ ଆଉ ଯେଉଁ ଲୋକଟି କହିବେ ସେ ଲୋକ କିଛି ନେବ ସେ ଲକ୍ଷ୍ୟ ନେଇଯାଉ ମୋତେ ଆପଣ ଲକ୍ଷ୍ୟ ଦିଅନ୍ତୁ 3 ଲକ୍ଷ ଆପଣ ଆସନ୍ତୁ ଆପଣ ଯଦି କରିବେ ମୁଁ ଆପଣଙ୍କୁ କଥା ଦେଉଛି ବର୍ଷ ଭିତରେ ମୁଁ ଆପଣଙ୍କୁ 30 ଲକ୍ଷ ଦେବି ମୁଁ କହିଲି ଆଜ୍ଞା ମୁଁ ହାତ ଯୋଡ଼ି କହୁଛି ମୁଁ ସେ ରାମୁଲୁ ମୁଁ କାହାକୁ କହିବି ତାପରେ ସେମିତି କହିଲା ଯେ ଗୋଟେ ସ୍ତ୍ରୀ ଲୋକ ତାର କେସ୍ଟା ମୁଁ ନେଉଥିଲି ଏ 15 ଦିନ ତଳେ ତାର ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଛି ସୌଦାମିନୀ ବିଶ୍ୱାଳ ବୃତ୍ତାନ କେଉଁ କୋର୍ଟରେ ତାର ପେପର ଅଛି ନା ଅଛି କ'ଣ ଅଛି ତା ଦସ୍ତଖତ ଆମର ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଅଛି ମୁଁ ଇଏ କରିଦେବି ସିଏ ବର୍ତ୍ତମାନ ଆଜ୍ଞା 7 ଲକ୍ଷ ଟଙ୍କା ପାଇବ ଆପଣ ସେଠି ଅନୁଗାମୀ କିଏ ଦେଖନ୍ତୁ ସେ କହିବ ମୁଁ ସୌଦାମିନୀ ବିଶ୍ୱାଳ ଆଉ ତାର ବୟସ ଯେହେତୁ 60 ବର୍ଷ ଅଛି ତ ସେମିତି ଗୋଟେ ବୟସ୍କା ବୟୋଜ୍ୟେଷ୍ଠ ଲୋକମାନେ ମୁଁ ତାଙ୍କୁ କହିଲି ମୁଁ କହିଲି ଆଜ୍ଞା ଆପଣଙ୍କ ପ୍ରପୋଜାଲ୍ ପାଇଁ ମୁଁ ଆପଣଙ୍କୁ ସତ ଧନ୍ୟବାଦ ଦେଉଛି ମୁଁ ଅନ୍ତର ଭିତରୁ ଆପଣଙ୍କୁ ପ୍ରାର୍ଥନା କରୁଛି ଆଉ ଏସବୁ କୁହନ୍ତୁନି ତାମାନେ ମୋର କହିବା କଥା ଏମାନେ ଏଇଭଳି ଭାବରେ ଟଙ୍କା ରୋଜଗାର କରିଛନ୍ତି ହଁ ଦେଖିବ ଆପଣଙ୍କ ଘର ସବୁ ବିରାଟ ବିରାଟ ମଞ୍ଚତାରକା ହୋଟେଲ ପରି ଏମିତି ସେ ଇଏ ହୁଏ ତ ନ କରିଥିବେ ଇଏ ତାଙ୍କର ହୁଏ ତ କିଛି ଧର୍ମ ଭାବ ଥିବ କିନ୍ତୁ ଲୟର୍ ତା ଲୟର୍ ମିନ୍ସ ଲାୟର୍
କଳି ଯୁଗରେ ତାମାନେ ଏମାନେ ଏଇଠି ସବୁ କହୁଛନ୍ତି ତେଣୁକରି ପରିଚିତ ମହାରାଜ ଯୋଉଟା କହିଲେ ଧର୍ମ ରୂପୀ କ'ଣ ଇଚ୍ଛା କହିଲେ ପୁରା ଠିକ କଥା କହିଲେ ହେ ସତ୍ୟନିଷ୍ଠ ଧର୍ମରା ସେ କହିଲେ କହିଲେ ଦେଖନ୍ତୁ ଏ କଳି ଆପଣଙ୍କୁ ଆକ୍ରମଣ କରୁଛି ଆପଣଙ୍କ କଳିର ବନ୍ଧୁ ଅଧର୍ମ ଆପଣଙ୍କୁ ଆଟାକ୍ କରୁଛି କିନ୍ତୁ ଅସତ୍ୟରେ ଯାଉଥିବା ତମେ କେମିତି ଚିର ଉନ୍ନତି କରୁଛ ଫଳରେ ଲୋକ ଯେତେବେଳେ ଦେଖିବେ ସେ ଆପଣଙ୍କ ପାଖକୁ ଆସିବେ କାରଣ ଲୋକ କିଛି ମାୟାବଦ୍ଧ ଯିବ ତା କିଛି କହିବାର ଅଭାବ ନାହିଁ ନା ସେମିତି ଲୋକଙ୍କ କ'ଣ ଅଭାବ ସେମିତି ଲୋକଙ୍କ କ'ଣ ଅଭାବ କିରେ ତୁ କ'ଣଟା ପାଇବୁ ସବୁ ତ୍ୟାଗ କରିଯାଉଛୁ କ'ଣଟା ମିଳିବ ତତେ ଦେଖ ତୋ ସାଙ୍ଗରେ ସିଏ କାର କଲାଣି ଘର କଲାଣି ହଁ ତମରି ଭକ୍ତମାନେ ତା ପାଖକୁ ଆସୁଛନ୍ତି ଚାନ୍ଦନ ବାବୁ ତୁ କ'ଣ କରୁଛୁ ଏ ବିଷୟରେ ଗୋଟେ ପଦ୍ମପୁରାଣ ବଢ଼ିଆ କଥା ଯେଟା କହିସାରିଲ ଯୋଡ଼ିଏ ସାଙ୍ଗ ଥିଲେ ସେମାନେ ପରସ୍ପର ଖୁବ୍ ଅନ୍ତରଙ୍ଗ ଥିଲେ ଏଇଟା ଗୋଟେ ଫ୍ୟାକ୍ଟ ଟୁ ଭେରି ଇଣ୍ଟିମେଟ୍ ତା ଭିତରୁ ଜଣେ ଅତ୍ୟନ୍ତ ଧର୍ମାନୁରାଗୀ ଆଉ ଜଣେ ସମ୍ପୂର୍ଣ୍ଣ ଭୌତିକ ଅଛି କେମିତି ଦିନ ଭିତରେ ବନ୍ଧୁତା ଆସିଲା ଭଗବାନ ଜଣଙ୍କୁ ଏହାର ସରଳତା ଅଛି କିନ୍ତୁ ଗୋଟିଏ ଗାଁରେ ଦୁଇ ଜଣ ଜନ୍ମ ହୋଇଥିଲେ ବଢ଼ିଛନ୍ତି ସେଇ ଦୃଷ୍ଟିରୁ ଯଦି ବନ୍ଧୁତା ଆସିବ ସେଇଟା କାରଣ ଥିବ ଏମାନେ ସହରରେ ରହୁଥିଲେ ଯିଏ ଭୌତିକବାଦୀ ସିଏ କହିବାରେ ବନ୍ଧୁ ମଲା ପରେ କ'ଣ ହେଉଛି ସ୍ୱର୍ଗ ଗୋଟା କ'ଣ ଅଛି ବୋଲି କିଏ ଦେଖିଛି ନର୍କ ବୋଲି କିଏ କ'ଣ ଦେଖିଛି ତୁ ସେ ଅବାନ୍ତର କଥା ଗୁଡ଼ା ବିଶ୍ୱାସ କରିକି ତୁ ଜୀବନଟାକୁ ଉପଭୋଗ କରିବା କାହିଁ ମୂର୍ଖ ସିଏ ସବୁ ତା ବନ୍ଧୁ କେତେ ନାହିଁ ଭାଇ ଦେଖ ମନୁଷ୍ୟ ଶରୀରଟା କେମିତି କ୍ରିୟା କରୁଛି ମସ୍ତିଷ୍କ ଦ୍ୱାରା ଲୋକ ଚିନ୍ତା କରୁଛି ଚକ୍ଷୁ ଦ୍ୱାରା ଦେଖୁଛି କାନ ଦ୍ୱାରା ଶୁଣୁଛି ଏସବୁ ଜିନିଷ ଗୋଟିଏ ପଦ୍ଧତିରେ ସୃଷ୍ଟି ହେଉଛି ଜଣେ ସ୍ରଷ୍ଟା ଅଛନ୍ତି ସେ ସ୍ରଷ୍ଟା ଆମର ମଙ୍ଗଳ ପାଇଁ ଏଇଟା ମୋତେ ଦେଇଛନ୍ତି ବୋଲି ମୋର ଅନୁଭବ ସେଥିପାଇଁ ଆଉ ଗୋଟିଏ ପଟେ ଯେଉଁଟା ଆମର ପ୍ରକୃତ କ୍ଷତି ଜୀବନକୁ ଉପଭୋଗ କରିବ ସେ ଉଦ୍ଦେଶ୍ୟ ଏଇଟା ମାୟା ଆମକୁ ଉଚ୍ଚାଟିତ କରୁଛି ତୁ ମୁଁ ସେ କଥାରେ ପଢ଼ନି ତୋର ଆତ୍ମମଙ୍ଗଳ କାମ ଆତ୍ମମଙ୍ଗଳ ପଥକୁ ଆସ ଏଇଭଳିଆ ଦୁଇ ଜଣ ପରସ୍ପର ବିରୋଧୀ ବିଶ୍ୱାସର ହଠାତ୍ ସେଠୁ ଦେଖାଗଲା ସେ ଜାଗାରେ ଭାଗବତ ପାରାୟଣ ହେଉଛି ଇଏ ଯେମିତି ଭକ୍ତ ପିଲାଟି ଶୁଣିଲା ଭାଗବତ ପାରାୟଣ ହେଉଛି ହୋଇନି ହାର୍ଟ ଅଫ୍ ଦି ଭାଗବତ ପାରାୟଣ ସେ କହିଲା ବନ୍ଧୁ ଲେଟ୍ ଅସ୍ ନଟ୍ ୱେଷ୍ଟ ଟାଇମ୍ କେତେ ଜଣଙ୍କ ଭାଗ୍ୟରେ ଅଛି ସାଧୁ ମୁଖରୁ ହରି କଥା ଶୁଣିବେ ହାଉ ମେନି ପର୍ସନ୍ସ ଆର୍ ଦ୍ୟାଟ୍ ଫର୍ଚୁନେଟ୍ ଟୁ କିପ୍ ହିୟରିଙ୍ଗ ହରି କଥା ନେକ୍ଟାରିୟମ୍ ହରି କଥା ଫ୍ରମ୍ ଦି ଲିପ୍ସ ଅଫ୍ ସାଧୁ ହଁ ତ ସାଧୁମାନେ ଆସୁଛନ୍ତି ଆମେ ଭାଗବତ କଥା କହିବା ସେ କହିଲା ଧ୍ୟାନ ମୁଁ ରାଜକାର୍ଯ୍ୟ କରୁଛି ମୋତେ ଛୁଟି ମିଳୁଛି ସେଇଦିନ ଗୋଟେ ଛୁଟି ଦିବସ ହେଇଥିଲା ରବିବାର ଛୁଟି ପଦ୍ମପନ୍ଥ ରବିବାର ମାନେ ଛୁଟି ଦିବସ ହେଉଛି ସିଏ କହିଲା ଆରେ ଆଜି ମୁଁ ଛୁଟି ଦିନ ଗଧ କରି ଖଟୁଛି ଆଜି ଗୋଟେ କ'ଣ କହିଲି ମୁଁ ବସିଯିବି ତ ଭାଗବତ ଶୁଣିବାକୁ କ'ଣଟା ମୋର ହବ ମୁଁ ଯାଉଛି ଗୋଟେ ଅତି ସୁନ୍ଦରୀ ଦେଶା କରୁ ଇଏ ତାକୁ ଯେତେ ବାରଣ କଲା ବାରଣ କଲାନି ଏଇଟା ପୁରାଣ କଥା ଇଏ ଗଲା ଦେଶା କରୁ ରାତି ସାରା ସେଠି କଟେଇଲେ ଇଏ ଗଲା ଭାଗବତ କଥା ଶ୍ରବଣ କରେ ରାତି କଥା ସେଠି କଟେ ରାତି ସାରା କଟେଇଲେ ଭାଗବତ ପୁରାଣ ଭୋରୁ ପାରଣ ସରିଗଲା ଇଏ ଭାଗବତ ପୁରାଣ ସାରିକି ଫେରୁଛି ଏପଟେ ଇଏ ବେଶା ଘରୁ ଫେରୁଛି ଯିଏ ବେଶା ଘରୁ ଫେରୁଛି ତାକୁ ହଠାତ୍ ତାର ପୂର୍ବପୁରୁଷଙ୍କର ଗାଁରୁ ଗୋଟିଏ ପାଗଳ ଗୋଟେ ଲୋକ ପାଗଳ ପରି ଖୋଜି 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 ତାକୁ ପାଇଲା କହିଲା ମୁଁ ଆପଣଙ୍କୁ ଗତକାଲିଠୁ ଅହର୍ନିଶି ଖୋଜୁଛି ନା କାହିଁକି ନା ଆପଣଙ୍କର ଗୋଟେ ଜମିବାଡ଼ି ସଂକ୍ରାନ୍ତୀୟ ମାଲି ମକଦ୍ଦମା ଚାଲିଥିଲା ଏଇଟା ପଦ୍ମପୁରାଣ କଥା ଆମେ ତ ଗଳ୍ପ ଆକାରରେ କହୁଛୁ ଜମିବାଡ଼ି ସଂକ୍ରାନ୍ତୀୟ ମାଲି ମକ ଡିରୁ ହିଜ୍ କୋର୍ ଫାଦର୍ ଆଇ ମିନ୍ ଗ୍ରାଣ୍ଡ ଫାଦର୍
ଆପଣଙ୍କର ଅମାପ ଜମି ଥିଲା, ଡିଗ୍ରୀଟା ଆପଣ ଫେଭର ହେଇଛି, ଦି କୋର୍ଟ ଗେଭ୍ ହିଜ୍ ଭର୍ଡିକ୍ଟ ଇନ୍ ଫେଭର, ଆଉ ସେ ବଂଶରେ କେହି ନାହାନ୍ତି, ଆପଣ ଏକଦା ଅଛନ୍ତି, ତେଣୁକରି କୋର୍ଟ ଆପଣଙ୍କୁ 100,000 ଏଇଟା ଦେଇଛନ୍ତି। 100,000 ନଥିପତ୍ର ଆପଣ ଦେଖେଇବେ, ଆପଣଙ୍କୁ ରାଜକୋଷରୁ 100,000 ମିଳିବ। ଇଏ ଭାରି ଖୁସି ହେଲା, କିରେ ମୋର ପୂର୍ବପୁରୁଷମାନେ କେଉଁ ଗାଁ ଥିଲେ, ମୁଁ ସେ ଗାଁ ଦେଖିନାହିଁ ଜୀବନ୍ତ, କେବଳ ଶୁଣିଥିଲି, ସାର୍ଟ କିନ୍ତୁ ଯାହା କହନ୍ତି ମାନେ ହାତୀ କଳସ ହାତୀ ସୁନା କଳସ ପକେଇଲା ପରି ହଠାତ୍ 100,000 ମୋତେ ପାଇଗଲା। ସେପଟେ ଇଏ ତାର ବନ୍ଧୁ ଯିଏ ଭାଗବତ ମାନେ ଭାଗବତ କଥା ଶ୍ରବଣ କରିବାକୁ ଯାଇକି ରାତି ସାରା ଶ୍ରବଣ କରି କରି ସିଏ ଢୁଳେଇ ଢୁଳେଇ ଫେରିଲାବେଳେ ରାସ୍ତାରେ ଭଙ୍ଗା କାଚ ଗୁଡ଼ା ପଡ଼ିଥିଲା, ସିଏ ଗୋଟେ କାଚ ମାଡ଼ିଯାଇଛି, କାଚଟା ପାଦରେ ବହୁତ ପଶିକି ବହୁତ ଯନ୍ତ୍ରଣା ହେଉଛି, ପିଚ୍ ପିଚ୍ ରକ୍ତ ବାହାରୁଛି, କାଚଟା ସେ କାଢ଼ିଛି କିନ୍ତୁ ପିଚ୍ ପିଚ୍ ରକ୍ତ ବାହାରୁଛି। ଏହି ସମୟରେ ପରସ୍ପର ଭେଟାଭେଟି ହେଇଯାଉଛନ୍ତି, ସିଏ କହିଲା ଆରେ ତୋର କ'ଣ ହେଲା ପାଦ, ନା ଏମିତି ଭଙ୍ଗା କାଚଟେ ମାଡ଼ି ପାଦରେ ପଶିକି ବହୁତ କ୍ଷତ ହୋଇଯାଇଛି, ଭୟଙ୍କର ରକ୍ତ ବାହାରୁଛି, ମୋତେ ଭାରି କଷ୍ଟ ହେଉଛି, ନା ମୂର୍ଖ ବୁଝିଲୁ ଭାଗବତ ଯାଉଥିଲି, ଭାଗବତ ତ ଏଇଆ ଦେଲା, ଭାଗବତ ତୋତେ ଏଇଆ ଦେଲା, ଦେଖ ମୁଁ ଗଲି ବେଶିଆ କରୁଛି ରାତି ସାରା, ସେ ଇନ ଜଘନ୍ୟ ପଶୁ ପ୍ରବୃତ୍ତିକୁ ସେ କହିଲା ରାତି ସାରା ମୁଁ ମଉଜ ମଉଜ କଲି, ସକାଳେ ଦେଖିଲା ବେଳକୁ ଅଜାଚିତ ହେବାରେ 100,000 ମୋ ପାଖରେ, ମୋ ପୂର୍ବପୁରୁଷଙ୍କ ଜମିବାଡ଼ି ସଂକ୍ରାନ୍ତ କେଉଁଠି କେସ୍ ଚାଲିଥିଲା, ଡିଗ୍ରୀ ହେଇଛି, ଏ ଲୋକ ଖୋଜି ଖୋଜି ମୋତେ ଦେଇଛନ୍ତି, ମୁଁ ତାକୁ ଖୁସି ହେଇ 500 ଦେଇଛି, କାରଣ ସେ କୋର୍ଟର ଲୋକ ମୋତେ ଦେଲା, ସେ କାହିଁକି ଆଜ୍ଞା ମୁଁ ଏତେ ଖବରଟା ଦେଲି 500 ଦେଇଛି, ଦେଖିଲୁ ମୋ କଥା, ସେ କହିଲା ନାହିଁ ଭାଇ ମୁଁ ତଥାପି ବିଶ୍ୱାସ କରୁଛି ମୋ କର୍ମରେ ମୁଣ୍ଡଟା କଟିବାର ଥିଲା, ଆଙ୍ଗୁଳିଟା କଟିଯାଇଛି, ନା ଆଚ୍ଛା ହଉ ତୁ ଆଉ ସଜାଡ଼ି ହେବୁନି, ଏମିତିଆ ହେଇ ମରିବୁ, କିନ୍ତୁ ଗୋଟାଏ କଥା ମୁଁ ସ୍ୱୀକାର କରିବି, ସେ ଅମୁକ ଜ୍ୟୋତିଷଙ୍କୁ ମୁଁ ବିଶ୍ୱାସ କରେ, ସେ କିଏ ସେ ବେଶା ଚକ୍ର ଗୋଟିକରେ, କାରଣ ସିଏ ମୋତେ ଆଜି ପର୍ଯ୍ୟନ୍ତ ଯାହା କହିଛନ୍ତି ସିଏ ବଡ଼ ସାଧୁ ପ୍ରକୃତ ଲୋକ, ସବୁ ଅକ୍ଷର ଅକ୍ଷର ହେଇଛି, ଯା ତାଙ୍କ ପାଖକୁ ଯିବା ସିଏ ଆମର ସମସ୍ୟା ସମାଧାନ କରିବେ, ଆଇ ଟ୍ରଷ୍ଟ ଇନ୍ ଦ୍ୟାଟ୍ ଆଷ୍ଟ୍ରୋଲୋଜର ଦି ଓ ମ୍ୟାନେ ବିକଜ ହ୍ୱାଟ ଏଭର ହି ହାଜ୍ ପ୍ରେଡିକ୍ଟେଡ୍ ଏଭ୍ରିଥିଙ୍ଗ କମ୍ ଆ ପୁଷ୍ଟ ଅଫ୍ ହ୍ୟାପିନେସ୍ ଟ୍ରୁଥ୍ ଇନ୍ ମାଇ ପ୍ରାକ୍ଟିକାଲ ଲାଇଫ୍, ସୋ ଲେଟ୍ ଅସ୍ ଗୋ, ସେଠୁ ଦୁଇ ଜଣ ଗଲେ, ଇଏ ସେଠୁ ପ୍ରଥମେ ଗର୍ବର ସହିତ ଗର୍ବ ମଧ୍ୟ କିଏ ପଶିଗଲା କିଏ ନା ଯିଏ 100,000 ପାଇଥିଲା, ସେ ଜ୍ୟୋତିଷଙ୍କ ଯେ ମୁଣ୍ଡିଆ ମାରି ତାଙ୍କୁ କହିଲା ଆଜ୍ଞା, ସିଏ କହିଲେ ଆରେ ଜ୍ୟୋତିଷ ଆକୁ ଦେଖୁ ଦେଖ କହିଲା ଆରେ ମୁଁ ତମ ଆଖିକୁ ବିଶ୍ୱାସ କରିପାରୁନି, ମୋର ଜ୍ୟୋତିଷଶାସ୍ତ୍ର ଗଣନା କ'ଣ ସବୁ ଭୁଲ ହେଇଯିବ, କାରଣ ମୁଁ ତ କାହାଠୁ ପଇସା ନିଏନି, ଯେଉଁମାନେ ଅର୍ଥ ଲୋଭୀ ସେମାନେ ହୁଏତ ଅର୍ଥ ଲୋଭ ପାଇଁ ସତ ମିଛ କହୁଥିବେ, କିନ୍ତୁ ଜ୍ୟୋତିଷଶାସ୍ତ୍ର ହେଉଛି ବେଦର ଗୋଟେ ଅଙ୍ଗ ଉପଅଙ୍ଗ, ତେଣୁକରି ମୁଁ ସାଧୁତା ସହକାର ଲୋକଙ୍କୁ ସାହାଯ୍ୟ କରିବାକୁ କୁହେ, ତା ଦ୍ୱାରା ସେ ସତର୍କ ହେଇଯିବେ କ'ଣ ହେବ, ଆଉ ତୁମର ଜାତକ କହୁଛି ତୁମେ ରାଜସିଂହ ଆସାମରେ ବସିବା କଥା, ଅଧିକା ଗତକାଲି ତୁମକୁ ରାଜପଦ ମିଳିବାର ଥିଲା, ତୁମେ ରାଜସିଂହ ଆସାମରେ ବସିଥାନ୍ତ, କୋଟି କୋଟି ଟଙ୍କାର ମାଲିକ ହେଇଥାନ୍ତ, କିନ୍ତୁ ଏମିତି କ'ଣ ଚାଲି ଚାଲି ମୋ ପାଖକୁ ଆସିଛ, କ'ଣ ହେଇଛି କହିଲ ଗତକାଲି, ଏସବୁ କହିଲା ମୁଁ ବେଶ ଆସକ୍ତ ହେଇଥିଲି, ନା ମନୁଷ୍ୟ ହେଲା ତମ ସବୁ ସ୍ୱୀକୃତି କରିବା ଖାଲି ରଖେଟା। ଏହି ସମୟରେ ଇଏ କ୍ଷତାକ୍ତ ହେଉଥିବା ଯୁବକ ତା ଭିତରୁ ଚାଲିଗଲା, ଜ୍ୟୋତିଷ ଆଶ୍ଚର୍ଯ୍ୟ କହିଲା କହିଲା ମୁଁ ମୋ ଚକ୍ଷୁକୁ ବିଶ୍ୱାସ କରିପାରୁନି, ହେ ଭଗବାନ ହେ ପରମେଶ୍ୱର ହେ ଜଗନ୍ନାଥ, ଏ ଜ୍ୟୋତିଷଶାସ୍ତ୍ର ଭୁଲ କିପରି ହେବ, ଏ ତ ବେଦର ଅଙ୍ଗ ଉପାଙ୍ଗ, ଏହା ତ ଗତକାଲି ମୃତ୍ୟୁ ଯୋଗ ଥିଲା, ଇ ତ ଗତକାଲି ମରିବା କଥା ମୃତ୍ୟୁ ଯୋଗ ଥିଲା, କିନ୍ତୁ ଇଏ କ'ଣ ମୋ ପାଖରେ ଆସିଛି ଯାତ୍ରା ଦେଖିବାକୁ, କ'ଣ କରିଛି ଭାବା, ସେ କହିଲା ମୁଁ ସାଧୁ ମୁଖରେ ଭାଗବତ କଥା ଶ୍ରବଣ କରିବି, ଦେଖିବ ତେଣୁ କଳିର ମାୟା ବାହ୍ୟରେ ଆମର ଯେଉଁଟା ଅଶେଷ କ୍ଷତିର କାରଣ,
ସେଇଟା ଲାଭ ବୋଲି ଧାରଣା ସୃଷ୍ଟି କରେ, କିନ୍ତୁ ଯୋଉଟା ପ୍ରକୃତ ଲାଭ ଶ୍ରେୟ ସେଥିପ୍ରତି ଆମକୁ ନିରାଶ କରେ। ସେଇଟାକୁ ଲକ୍ଷ୍ୟ ରଖି ଏଠି ପରୀକ୍ଷିତ ମହାରାଜ କହୁଛନ୍ତି, ହେ ଧର୍ମ, ଆପଣ ସତ୍ୟନିଷ୍ଠ ରୂପକ ପାଦରେ ଯୋଉ ଚାଲିଛନ୍ତି, କଳି ଏବଂ ଅଧର୍ମ ତାକୁ ଆକ୍ରମଣ କରି, ଆପଣଙ୍କୁ ଆକ୍ରମଣ କରି ଅସତ୍ୟ ପଥରେ ଉନ୍ନତି କରି ଚାଲିଛନ୍ତି। ପରବର୍ତ୍ତୀ ଶ୍ଳୋକ କହେ, ଏଇ ଉନ୍ନତିଟା ପ୍ରକୃତ ଉନ୍ନତି ନୁହେଁ, ଏଇଟା ଘୋର ଅବନତି। ଯିଏ ଏହାର ତାତ୍ପର୍ଯ୍ୟ ବୁଝିପାରିବ, ସେ ଜୀବନର ଗମ୍ଭୀର ରହସ୍ୟକୁ ବୁଝିପାରିବ ଏବଂ ସେ ଜାଣିଆ ଶୁଣିଆ ବିଷ ଖାଇବାକୁ ଯିବନି। ବୁଝିପାରିଲ? ତେଣୁକରି ଏହି ଅବସରରେ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବଙ୍କ ଚରଣାରବିନ୍ଦରେ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ସୁଦର୍ଶନ ଶ୍ରୀ ଶ୍ରୀ ମାଧବଦେବ ଶ୍ରୀ ଶ୍ରୀ ଲକ୍ଷ୍ମୀ ସରସ୍ୱତୀ ଶ୍ରୀ ଶ୍ରୀ ଦ୍ୱାଦଶ ବୁଧର ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଶ୍ରୀ ବିଶ୍ୱରୂପ ଶ୍ରୀ ଶ୍ରୀ ନୃସିଂହଦେବ ଶ୍ରୀ ଅନନ୍ତଦେବ ପରମ ନୃସ୍ୟବେଷ୍ଟ ଭକ୍ତ ପ୍ରହ୍ଲାଦ ମହାରାଜ ଯଶମତୀ ମାତା ପରମ ଯଶମତୀ ନନ୍ଦନ ଭଗବାନ ଶ୍ରୀ ଦାମୋଦର ଗୋପାଳ ଭଗବାନ ଶ୍ରୀ ବାଲ ଗୋପାଳ ପରମେଶ୍ୱର ଭଗବାନ ଶ୍ରୀ ମଦନ ଗୋପାଳ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦେବ ପରମ କୃଷ୍ଣ ପ୍ରିୟ ଶ୍ରୀ ବୃନ୍ଦାଦେବୀ ଭକ୍ତି ଦେବୀ ତୁଳସୀ ମହାରାଣୀ ଶ୍ରେଷ୍ଠ ପରମ ବୈଷ୍ଣବ ଠାକୁର ଶ୍ରୀ ସିଦ୍ଧେଶ୍ୱର ମହାଦେବ ପରମ ଗୌର କୃଷ୍ଣ ଶ୍ରୀ ଜଗନ୍ନାଥ ଶ୍ରେଷ୍ଠ ମହାପ୍ରଭୁ ଗତପଣ ଶ୍ରୀ ଲଭୟଚରଣ ଅରବିନ୍ଦ ଭକ୍ତି ବିଧାନ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ପରମ ମହାଭାଗବତ ଗୌର କୃଷ୍ଣ ଶ୍ରୀ ଜଗନ୍ନାଥ ଶ୍ରେଷ୍ଠ ଗୋପାଳ ଗତପଣ ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀ ନିତ୍ୟ ସଦ୍ଗୁରୁଦେବ ତଥା ସମସ୍ତ ସାଧୁ ସ୍ୱାଧୀକରଣଙ୍କ ଚରଣ ଅରବିନ୍ଦରେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କ ଚରଣ ଅରବିନ୍ଦରେ ଆମର ଐକାନ୍ତିକ ଆତ୍ମନିବେଦନ, ସେମାନେ ସେମାନଙ୍କ ଅହେତୁକି କୃପା ସିଞ୍ଚରଣ କରି ଆମ ଅନ୍ତଃକରଣରୁ ଅଜ୍ଞାନ ଅନ୍ଧକାର ରୂପକ ଆତ୍ମଘାତୀ ଭାବନା ସମୟକୁ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ କରି ଦିବ୍ୟ ପ୍ରେମ ଲୋକର ଆଲୋକରେ ଆଲୋକିତ କରନ୍ତୁ। ସେମାନଙ୍କ ଚରଣାରବିନ୍ଦରେ ଏହି କୃପା ପ୍ରାର୍ଥନା ସହ ବର୍ତ୍ତମାନ ପାଇଁ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଯଜ୍ଞ ସାଙ୍ଗ ହେଉଛି। ହରେ କୃଷ୍ଣ ଜୟଂ ପୂର୍ଣ୍ଣ ପରମାରାଧ୍ୟତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ନିତ୍ୟ ସଦ୍ଗୁରୁଦେବ କି ଜୟଂ ପୂର୍ଣ୍ଣ ପରମାରାଧ୍ୟତମ ସତ୍ ପରମ ଗୁରୁଦେବ ଶ୍ରୀଲ ଅଭୟଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ନିତ୍ୟ ସତ୍ ପରମ ଗୁରୁଦେବ କି ଜୟଂ ନିତ୍ୟ ଲୀଳା ପ୍ରବିଷ୍ଟ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସ୍ୱରୂପ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଜୟଂ ପରମ ମଙ୍ଗଳମୟ ସଦ୍ଗୁରୁ ସଶିଷ୍ୟ ପରମ୍ପରା କି ଜୟ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଯଜ୍ଞ କି ଜୟ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଶ୍ରବଣକାରୀ ଭକ୍ତ ସୁତା ବୃନ୍ଦ କି ସମବେତ ଭକ୍ତ ବୃନ୍ଦ କି ଗୌର ପ୍ରେମାନନ୍ଦ କିରି କଣ ହାତରେ ରଖିବ କି ହାତ ହବନି। ହଁ ପଚାର ଦକ୍ଷିଣାଙ୍ଗ, ଦକ୍ଷିଣାଙ୍ଗ ଶୁଦ୍ଧତାର ପ୍ରତୀକ ବୁଝିପାରିବ। ବାମାଙ୍ଗୀ ପ୍ରେମରେ ସେଟା ଅଲଗା କଥା, କିନ୍ତୁ ମନୁଷ୍ୟ ସେବି ପୁରୁଷ ସେବେ ନାରୀ ତ ପଇତା ବୁଡ଼ାଏନି, ଯେଉଁମାନେ ପଇତା ବୁଡ଼ୁଛନ୍ତି ସେ ଶାସ୍ତ୍ର ମତ ନୁହେଁ। କେତେଜଣ ମାନେ ଦକ୍ଷିଣ ମାତ୍ର କେତେଜଣ ପଇତା ବୁଡ଼ାନ୍ତି, କିନ୍ତୁ ସେଟା ଶାସ୍ତ୍ର ନୁହେଁ। ପୁରୁଷ ଯିଏ ପଇସା ବୁଡ଼ାଏ ଦକ୍ଷିଣଟା ହେଉଛି ଶୁଦ୍ଧତାର ପ୍ରତୀକ ବୁଝିଲୁ। ଶୁଦ୍ଧତା ଦକ୍ଷିଣ କର୍ଣ୍ଣ ଶୁଦ୍ଧତାକୁ ରକ୍ଷା କରେ, ମାନେ ତା ବ୍ରହ୍ମ ପଇତା ତା ଉଚ୍ଚ ଆସନ ହୁଏ, ମୁଣ୍ଡକୁ ଗୁଡ଼େଇ ପାରିନି ଏଇଟା ଉଚ୍ଚ ଆସନ ରହିଲେ। ଯଦି ତୁମେ ପଇତା ଗୁଡ଼େଇଥିବ ଗୋଟେ ମଲା ଜୀବ ମାଡ଼ିଦେବ ତାହେଲେ ତୁମେ ଗାଧୋଇକିରି ଗାୟତ୍ରୀ କଦରେ ଚଳିଯିବ, କିନ୍ତୁ ଯଦି ତୁମେ ପଇତା ଗୁଡ଼େଇ ନଥିବ ମଲା ଜୀବ ମାରିବ ତାହେଲେ ପଇତା ବଦଳିବାକୁ ହିଁ ପଡ଼ିବ। ବୁଝିପାରିଲି? ବୁଝିପାରିଲି କିରି ତୁ ହାତ ଟେକୁଥିଲୁ ଆଜି ବଢ଼ିଆ ଗୀତ ଗାଇବୁ ଦ ଦି ହାତ ଟେକିଦେଲା ତୋ କା ନାଇଁ ହଁ କ୍ୟାଚ୍ କରିବୁ କରିବୁ ତୋ ସାଙ୍ଗମାନେ କାହିଁ ଦେଖାଉନାହାନ୍ତି ହେଇରେ ଇ ସବୁବେଳେ ବୁଲି ବୁଲି ଦୀପ ଦେଉଛି ତୋ ସାଙ୍ଗକୁ ଦେବା ନା ତତ୍ ଦେବା ହଉ ନେ ହାତ ବୁଝି ନେ ହରି ହରି ବିଚାର ସେ ଦୀପଦାନ କରୁଛି କି ବି ଅଶୋକ ଜଗନ୍ନାଥ ଚାଲିଗଲୁ କି।